ଜୟଗୁରୁ ସଂକ୍ଷିପ୍ତ ସ୍ତୋତ୍ରବନ୍ଦନା। ଓಂ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ तत्त्वमस्यादिलक्ष्यम् एकं नित्यं विमलमचलं सर्वधि साक्षिभूतं भावातीतं त्रिगुणरहितं सद्गुरु त्वं नमामि। ଜୟଗୁରୁ ସମସ୍ତ ଭାଇ ଓ ମା ମାନଙ୍କୁ ଶ୍ରୀ ଠାକୁରଙ୍କ ଅପାର କରୁଣାରୁ ଆମେ ସମସ୍ତେ ଫେର ଏଠି ଏକତ୍ରିତ ହୋଇପାରିଛନ୍ତି। ଠିକ୍ ସମୟରେ ଆସିକି ଏହି ସ୍ୱାଧ୍ୟାୟରେ ଆମେ ସମସ୍ତେ ଯୋଗ ଦେଇପାରିଛନ୍ତି। ସମସ୍ତଙ୍କ କର୍ତ୍ତବ୍ୟ ସମ୍ପାଦନ କରିକି ଠାକୁରଙ୍କର ଚିନ୍ତାରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଠାକୁରଙ୍କ ଚିନ୍ତାରେ ଆମେ କେମିତି ରହିବା ସେଇଟା ଆର ଗୋଟେ ପ୍ରୟାସ ବର୍ତ୍ତମାନ ଆମର ଯୋଉ ସ୍ୱାଧ୍ୟାୟ ଚାଲିଛି। ଏଟା ସମସ୍ତେ ନିଷ୍ଠାପର ଭାବରେ ଆସି ଆମେ ଠିକ୍ ସମୟରେ ଏଠି ଏକତ୍ରିତ ହଉଛନ୍ତି। ଏଟା ବି ଠାକୁରଙ୍କୁ ଭଲ ପାଇବାର ଏକ ନିଦର୍ଶନ, ଯୋଉଟା କି ଠାକୁର କହିଛନ୍ତି ଭଲ ପାଅ ଟିକେ ମୋତେ ଅଖିଳ ସାଧନ ସିଦ୍ଧି ଲାଭ କିଞ୍ଚିତେ। ତେଣୁ ଆମେ ସଂଘରେ ସେବା କରୁଛନ୍ତି, ଗୃହାସନ ସେବା କରୁଛନ୍ତି, ଫେରେ ପ୍ରତିଦିନ ଆସିକି ଆମେ ଏଠି ସ୍ୱାଧ୍ୟାୟରେ ଯୋଗଦାନ କରୁଛନ୍ତି, ତାଙ୍କ ବିଷୟରେ ଜାଣୁଛନ୍ତି, ତାଙ୍କ ଚିନ୍ତା କରୁଛନ୍ତି। ଆମର ବର୍ତ୍ତମାନ ରଜ ପର୍ବ ଚାଲିଛି। ଏ ରଜ ପର୍ବ କାଲି କୁନା ଭାଇ କିଛି ଆଲୋଚନା କରୁଥିଲେ ରଜ ପର୍ବ ଉପରେ। ଆଜି ତାର ଶେଷ ରଜ। ଆଜି ହେଲା ଭୂମି ଦହନ, ମାନେ ମା ରଜସ୍ୱଳା ଯେତେବେଳେ ହୁଅନ୍ତି ତା ଯୋଉ ରଜ ପର୍ବଟା ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ କାଲି ବସୁମତୀଙ୍କ ସ୍ନାନ, କାଲି ମାଙ୍କ ସ୍ନାନ ରହିଛି। ରଜ ପର୍ବଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯୋଉ ପ୍ରକୃତି ନାରୀଙ୍କର ସମ୍ମାନ ପ୍ରଦର୍ଶନ, ମାନେ ତାଙ୍କୁ ଏଇ ସମୟରେ ବେଶୀ, ସେମାନେ ତ ସବୁବେଳେ ପୂଜନୀୟ ମହନୀୟ ହେଇକି ଥାନ୍ତି, କିନ୍ତୁ ଏଇ ସମୟରେ ସେମାନେ ସମ୍ମାନର ସେମାନେ ପ୍ରତୀକ ହେଇକି ଥାନ୍ତି ଏଇ ସମୟରେ। ତେଣୁ ଆଜି ଆମର ସେ ରଜ ପର୍ବ ଶେଷ ରଜ ସରିଯାଉଛି। ତ ଫେରେ 3 ଦିନ ଧରି ସମସ୍ତ ଶାଖା ସଂଘରେ ବହୁତ ପ୍ରକାର ରଜ ମହୋତ୍ସବ ପାଳନ କରାଯାଇଛି ଏବଂ ସମସ୍ତେ ଠାକୁରଙ୍କ ସହିତ ଆନନ୍ଦରେ କାଳ ଯାପନ କରି ମାନେ ରଜଟି କଟେଇ ଦେଇଛନ୍ତି। ଏବଂ ତାପରେ ନିଜ ଯୋଉ ଗୃହାସନ ମଧ୍ୟ ଏଇ ଗତ 2 ଦିନ ଆଜି ଗତକାଲି ଆଜି ମଧ୍ୟ ପାଳନ କରିଛନ୍ତି। ଆର ସବୁର ମୂଳରେ ହେଲା ଆର ଆବଶ୍ୟକତା କଣ, ମାନେ ଆଧ୍ୟାତ୍ମିକ ଉନ୍ନତି। ଆମେ ସମସ୍ତଙ୍କର ଲକ୍ଷ୍ୟ ହେଲା ଗୋଟେ ଜିନିଷ, ଆମର ଆଧ୍ୟାତ୍ମିକ ଉନ୍ନତି। ଆଧ୍ୟାତ୍ମିକ ଉନ୍ନତିର ଅର୍ଥ ଯେ ଆମେ ନିଜେ ଆମ ସ୍ୱରୂପଟା ବୁଝିବା ଏବଂ ମୁଁ କିଏ ଏବଂ ସିଏ କିଏ ଏବଂ ଆତ୍ମମୁନି ପର୍ବତରେ ମିଳନ କରିବାଟା ହେଲା ପ୍ରକୃତ ଆଧ୍ୟାତ୍ମିକ ଉନ୍ନତି। ତେଣୁ ଆମେ ଯଦି ମୁଁ କିଏ ନ ଜାଣିବା, ସିଏ କିଏ ନ ଜାଣିବା ଏବଂ କାହା ସହିତ ଆମେ ମିଳନ କରେଇବା, ଆତ୍ମାଙ୍କୁ କେମିତି ପର୍ବତ ସହିତ ମିଳନ ହେବେ ଆମେ ନ ଜାଣିଲେ ସେଟା ସେ ଚେଷ୍ଟା ସେ ସାଧନା ଆମେ କରିପାରିବା ନାହିଁ। ତେଣୁ ଆମର ଯେତିକି ଯାହା ସବୁ ଠାକୁର ଆମକୁ ଯେତିକି ସବୁ ନିର୍ଦ୍ଦେଶ ଦେଇଛନ୍ତି, ଯେତିକି ଅଳ୍ପ ଟିକେ ତାଙ୍କ 10 ବିଧି ନିୟମ କଥା କହିଛନ୍ତି, ଯେ ନିୟମ ପଞ୍ଚମ କଥା କହିଛନ୍ତି, ବହୁତ କମ୍ ସାଧନା ସେ ଆମକୁ ଦେଇଛନ୍ତି। କାରଣ ସେ ତ ସବୁ ସାଧନା କରିଦେଇଛନ୍ତି ନା ଆମ ପାଇଁ। ତାହେଲେ ମୁଁ ତମ ପାଇଁ କିଛି କରିବାର ଆବଶ୍ୟକତା ନାହିଁ, ମୁଁ ଖାଲି ଯାହା କହୁଛି ସେତିକି କଥା ସେଇ ଟିକେ କଥା ମାନ। ଯେତିକି ଅଳ୍ପ ସାଧନା ଦେଇଛନ୍ତି ଆମ ପାଇଁ, ସେତିକି ଯଦି ଆମେ ତ ନିଷ୍ଠା ଭାବରେ କରିବା, ତାହେଲେ ଆମର ତାଙ୍କ ସହିତ ମିଳନ ହେଇଯିବ। ମୋର ବହୁତ ସମୟରେ ଆଲୋଚନା ହେଇଛି, ଆମର ଶ୍ରଦ୍ଧେୟ ଜ୍ଞାନ ଭାଇ ବହୁତ ସମୟ ଆଲୋଚନା କରିଛନ୍ତି ମୁକ୍ତି ଉପରେ ନେଇକି, କର୍ମଜ ମୁକ୍ତି, ଜ୍ଞାନଜ ମୁକ୍ତି, ଏସବୁ ଜିନିଷ ଉପରେ ଆମର କଣ, ମାନେ ମୁକ୍ତି କଣ। ଆମେ ପରିଚୟ ସବୁବେଳେ ଆମେ ପାଠ କରୁଛୁ ଯେ ତମମାନଙ୍କର ମୁକ୍ତି ନହେଲା ପର୍ଯ୍ୟନ୍ତ ମୋର ମୁକ୍ତି ନେଇ ଠାକୁର ଆମକୁ କହିଛନ୍ତି। ସମସ୍ତଙ୍କ ଆମ ମୁକ୍ତି ଆବଶ୍ୟକତା କଣ ସେଟା ତା ଉପରେ ବି। ତେଣୁ ଆମର ମେନ୍ ହେଲା ଆମେ ତାଙ୍କ ସହିତ କେମିତି
ଆମେ ଏ ଜଗତରେ ଏଇ ଲୋକର ସେବା କରୁଛୁ, ତାଙ୍କ ସହିତ ଯଦି ମିଳନ ନାହିଁ ତାଙ୍କ ସହିତ ଆମେ ସେବା କରିବା। ତାର ଏସବୁ ବାଟ ଗୁଡା ହେଲା, ଏଇସବୁ ଆମେ ଯାହା ସବୁ ସାଧନା କ୍ରମ ଆମର ଚାଲିଛି, ଯୋଉ 3ଟା ପ୍ଲାଟଫର୍ମ ଠାକୁର ଦେଇଛନ୍ତି, ଗୃହାସନ, ସଂଘାସନ, ସମ୍ମିଳନୀ। ସମ୍ମିଳନୀରେ ସେବାର ନିର୍ଦ୍ଦେଶନ। ତେଣୁ ସେବା ହିଁ ଆମର ହେଲା ଏକମାତ୍ର କର୍ମ। ସେଇ ତା ମାଧ୍ୟମରେ ଆମର ତାଙ୍କ ସହିତ ମିଳନଟା ହେଇପାରିବ ଏବଂ ଆମର ଆତ୍ମା ହିଁ ସେଠି ପରମାତ୍ମା ସହିତ ମିଳନ ହେଇପାରିବେ। ତେଣୁ ସିଏ କିଏ ଜାଣିବା ପାଇଁ ଆମର ଏଇ ସ୍ୱାଧ୍ୟାୟ ଚାଲିଛି। ସିଏ କିଏ, ତାଙ୍କ ବିଷୟରେ ପଢୁଛୁ, ତାଙ୍କ ଜୀବନୀ ଜାଣୁଛୁ। କେତେ ଥର ଜୀବନୀ ଆମର ପଢା ହେଲାଣି, ଗତ ବର୍ଷ ହେଲାଣି ଆମର ଜୀବନୀ ପଢା ହେଇ ଚାଲିଛି, ଆରମ୍ଭରୁ ପଢା ହେଇ ଚାଲିଛି। ବାରମ୍ବାର ସେ ଠାକୁର ସେଇ କଥା ଆମକୁ ମନେ ପକାଉଛନ୍ତି। ଆମେ ତାଙ୍କ ବିଷୟରେ ଜାଣୁଛନ୍ତି, ବୁଝୁଛନ୍ତି। ତଥାପି ଆମ ମାନଙ୍କର ସମସ୍ତ ଭିତରେ ପ୍ରଶ୍ନର ଉଦୟ ହେଉଛି। ସେଇ ପ୍ରଶ୍ନ ଉଦୟ ହେଉଛି, ସେ ତାର କେତେ ଉତ୍ତର ଜ୍ଞାନ ହେଇ ଦଉଛନ୍ତି, ସମସ୍ତଙ୍କୁ ସମାଧାନ କରାଉଛନ୍ତି। ଫେରି ଆମର ସେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିଛି। ସେଇ ଠାକୁର ବିଷୟରେ ସବୁ ଆହୁରି ଜାଣୁଛୁ, ଯେତେ ଜାଣୁଛୁ। ତାପରେ ଲୀଳା, ଠାକୁର ଲୀଳା ବି ଆମେ ଶୁଣୁଛୁ। ଲୀଳାଟା ଶୁଣିଲେ କଣ, ଆମ ଭକ୍ତି ଭାବଟା ବଢିବ। କାହିଁକିନା ଆମର ଦିଟା ଦୈବୀ ସମ୍ପଦ, ଆଧ୍ୟାତ୍ମିକ ଉନ୍ନତି ପାଇଁ ଶକ୍ତି ଓ ଭକ୍ତି। ଭକ୍ତିଟା ଦରକାର। ଲୀଳାଟା ଶୁଣିଲେ ଭକ୍ତିଟା ବଢିବ। ଭକ୍ତି ହେଲେ ଯାଇକି ତାଙ୍କ ଶକ୍ତିଟା ଆମେ ଆହରଣ କରିପାରିବା। ତାପରେ ସେବା, ଭକ୍ତି ଭାବଟା ଠିକ ରହିଲେ ଆମେ ତାଙ୍କ ସେବାଟା କରିପାରିବା। ତାଙ୍କୁ ଭଲ, ସେ ଯୋଉ ସେବାଟା ହବ, ସେ ପ୍ରକୃତ ସେବାରେ ପରିଣତ ହବ। ତେଣୁ ଆମେ ସେଇ ଆକୁ ନେଇକି ଆମେ ଆଗକୁ ବଢିବା ବର୍ତ୍ତମାନ। ତେଣୁ ଠାକୁରଙ୍କ ପ୍ରାର୍ଥନା, ଆମକୁ ଏମିତି ଶକ୍ତି ଭକ୍ତି ଦଉଥାନ୍ତୁ, ଆମ ବାହୁରେ ଶକ୍ତି ଦିଅନ୍ତୁ, ମନରେ ଭକ୍ତି ଦିଅନ୍ତୁ, କେମିତି ଆମେ ସବୁବେଳେ ତାଙ୍କ ଚିନ୍ତାରେ ରହୁଥିବା ଏବଂ ତାଙ୍କ କଥା ଆଲୋଚନା କରୁଥିବା, ତାଙ୍କ ପଢୁଥିବା ଏବଂ ତାଙ୍କ ବିଷୟରେ ଜାଣୁଥିବା ଏବଂ ତାକୁ ଜୀବନରେ, ଏ ପଠିତ ବିଦ୍ୟାକୁ ଗଠିତ ଜୀବନରେ ଲଗଉଥିବା। ନହେଲେ କିଛି ଲାଭ ହବ ନାହିଁ। ତେଣୁ ଠାକୁରଙ୍କୁ ସେ ପ୍ରାର୍ଥନା କରିକି ଆମେ ଆଜି ସ୍ୱାଧ୍ୟାୟ ସେବା ଆରମ୍ଭ କରିବା। ଆମ ସହିତ ଆଜି ଅଛନ୍ତି ଆମର ଶ୍ରୀ ଶ୍ରୀ ଠାକୁରଙ୍କ ନିଗମନ ଜୀବନୀ ପାୟଲ ନନ୍ଦମା, ଆଇ ଥିଙ୍କ ରମେଶ ଭାଇ ନା ପାୟଲ ନନ୍ଦମା, नो केंद्र सेवक संघ। Yeah, we have Payal Nandama from Kendra Seva Sangha for read the Sisi Thakur Jivani Nigamananda Pustak from Nigamananda Pustak. So Payal Nandama, Jayaguru, please start the reading of your from that Sisi Thakur Jivani. Jayaguru, Jayaguru Sri Sri ଠାକୁରଙ୍କ ଅଭୟ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତ ଭାଇ ଓ ମାମାନଙ୍କୁ ମୋର ଜୟଗୁରୁ ପ୍ରୀତି ସମ୍ଭାଷଣ। ଆଜିର ସେବା ଆରମ୍ଭ କରୁଛି। It is a great responsibility to become the Guru. Guru Shakti remains active for 3 generations. Suppose I am here, but after I discard my physical form, whoever becomes Guru may not be a Siddha Purush. Then, can Guru Shakti remain active? If I find a suitable and eligible person before I die, I would hand over the responsibility of the Guru to him. But if I fail to find an appropriate person, then I have to remain as Guru. Discarding my salvation after my death, I would have to stay in the other world, taking the help of the subtle form of a rishi to discharge my duties as Guru and continue it till I find a suitable substitution. To become a Guru is a great responsibility. Many of my disciples have expressed before me about their wonderful experiences. I have initiated many even in their dreams. Many times my Shakti performs wonders even without my knowledge. In those cases, I remain as Sakihi Cheta Kevala Nirgunascha. You may get confused when I talk about Guru and Guru Shakti. In reality, they are not separate and distinct from each other, as Shiva and Shakti are. If one loves Shiva intensely, Shakti help him by taking him to Shiva. As Shakti loves Shiva, Shiva or Guru does not do anything. It is Shakti who does everything. Hence,
If you want, you can cheat me, but never can Sakti, who is ever alert. She keeps an eye on each of my devotees. She is the one who gives the result of your spiritual practice. Not me. I usually do not reveal my supernatural power. I know everything, but I won't react until someone informs me or prayers to me. Sakti does everything, but the presence of the Guru activates her energies. Otherwise, she remains as a Jada or an in- insentient object. If someone loves Shiva, Sakti becomes satisfied with him. So, also, if someone loves Sakti, Shiva remains pleased with him. The Sakti who is residing within me is keeping an eye on you. This benefit is possible if someone is sheltered under Gurudev, who is the embodiment of Parabrahman, the cosmic energy that sustains the universe has no time for any individual. But the Sakti who is residing within me is sure to shower her grace on one who is engaged in spiritual activities. As the circumference is not so big as the universe, my Guru Sakti can monitor and help each of my disciples. The disciples of Sadguru remains outside of God's Bhagavan's empire. Their responsibility rests on Sadguru. If Sadguru desires, he can guide the disciple on the path of Brahma Mukti, a gradual development towards salvation, and also bring the disciple out of the material world to the subtle world, bestowing salvation on him within a lifetime to attain salvation of the Brahma Mukti Patha. A very long period may be required, potentially taking hundreds or even thousands of years. But Guru can bestow complete salvation, Nirvana Mukti, upon him in a single birth out of compassion. Sadhguru's speciality is that if he desires, he can bestow salvation or he can curse the disciple to fall into the pit of sorrows and miseries. Still, Guru, being extremely compassionate, never does that because Guru loves the disciples from more than his own soul. Guru can never leave the disciple alone, even for a single moment. You people can stay near me always, even after I discard my physical body. You can still visualize me in this form. The difference is that now you can touch me, walk with me, and even share food with me, but that form cannot do this. Otherwise, you can see me and talk to me even after my death. Guru and disciple, if they are true to each other, cannot remain away from each other. Guru cannot but come down to the disciple if the disciple's longing and prayer is laced with tears and dedication. If a disciple genuinely thinks about Gurudev, the mind of Gurudev instantly gets agitated and worried. A disciple in danger prays to Gurudev to save him. Then Guru cannot remain aloof and tries to elevate the disciple from sorrow and save him from danger. There are some impediments for the physical body, but if the Guru is Jivan Mukta, then he can immediately attend to the call of the disciple. Regarding the study of religious scriptures, Thakur has said, study of scriptures is badly necessary. If one has studied scriptures, then due to the grace of the Guru, the scriptures theories will be revealed to him at the right moment. Then one can understand who is eligible for which theory.
Without the study, it won't be easy to harmonize the theories of scriptures. I also felt the same while practicing yoga. As I was ignorant about yoga scriptures, I had trouble with practice. I had to clearly understand the theories related to the state of samadhi. It, it trance. At first, I found it challenging and could not do it in a single day. After 7 days, I was able to master the theories. Then I could observe similarities in my realization and the scriptural theories. You may not have adequate knowledge and education, but if you can have faith in me, then the status of Brahman, Atma, and Bhagavan will be revealed with you. However, you may enjoy untold pleasure, but due to the lack of scriptural knowledge, you will be unable to explain or teach others. It would be like a full stream. The more you study and discuss, the more precise your vision will be. When I started writing books, I could feel this effect. I lived a long life by the grace of God, which enabled me to study numerous books and gather information about various religious opinions. That helped me to understand the world around me more clearly. But when I returned from the world of spiritual practice, having achieved success, I had very little knowledge about the material world. By studying, one can deliver good speeches and explain to others the critical theories of the religious world. However, I will provide a very conducive situation for you while here so that you can understand and enjoy your life here. At that time, you will also be able to know me and understand who I am. For that to become a reality, I am continuously guiding and moving you in the correct direction. One day you will have the opportunity to know good Thakur. When you love and try to understand Thakur, you will acquire knowledge of Thakur and again a clear understanding of Thakur's mission on earth. If you desire to take shelter under any other Sadguru, you can do so and start learning under him. I will not object to this, but stay away from the frauds. There are mentions of many Sadgurus and Santhas, but one cannot find a mention of a woman guru. No one can become Sadguru without returning from the plane of Nirvilapa Samadhi. Women are to be respected as mothers and for their service, but they have no right to achieve Nirvikalpa. For that Jagat Janani or Mother of Universe has not become a Guru. Rather, she is engaged to serve the Guru and fulfill his desire, and that is the reason she has been declared as great. The Sadgurus of our country will definitely recognize me. When your ego is abolished and your pride goes away, you will understand your folly. I tell you with firm conviction that you cannot move forward in the spiritual world without my blessing. God has entrusted me with the responsibility of blessing and guiding you to achieve success. But if you decide to return to me, I will happily accept you as my disciple. If you are treading the path of truth, then be sure I will save you from all troubles. From this present
From these presentations, our beloved readers can very well appreciate the greatness and extreme compassion of Thakur. Many disciples who had no relation to Thakur and had never seen him could avail themselves of his shelter. A few such instances are provided below. The king of Bastar could not decide to how to take shelter under the Guru, whom he could not find. Disappointed, he sat without food and water near his Ishta Sri Dantikeswari to solve his problem. He heard a voice after a few days, and it was revealed to him that his guru was Swami Nigamananda of Bengal. B.B. Pathak, the B.B. Pathak, the then revenue officer of Gaikwad state, wanted very much to know and understand the critical theories of Hinduism, but could not know whom to turn. Who is the saint who could satisfy his urge? Once a very illuminated form in the circle of light was visible. He knew this was the Santa he was trying to find, but he could not tell who he was. He became more worried. After few days, the same form appeared before him, and this time letters were written under the figure as Swami Nigamananda Paramahansa. After this episode, he tried to find him. After a few days, he found out his whereabouts and met him. Thakur, listening to him, agreed to initiate him. One tantric, after completing Karna Pisacha Sadhana, wanted to meet Mother in person. Mother told him that he was to conduct the Punnabhiseka of Tantra. Only then would his wish be fulfilled. He was confused about the Guru who could do it for him. Mother told him, go to Puri. There you would meet Swami Nigamananda, the Guru who could do it. Not only was his wish fulfilled, but he also clarified many questions about the Tantric religions. Ishta and Guru are the same. This fact was revealed before one disciple who was confused about it. He was meditating on the river bank when Guru revealed himself before him, pointing a finger at Mother's form and telling him, she is your Ishta. He vanished. After a while, the form of Guru reappeared and merged into the form of Mother, leading him to believe that Guru and Ishta are one. Once Thakur told his disciples, Payalma, Jayaguru, can you stop here because we got the time after 9:25. So we'll continue again tomorrow from this chapter about this from Tantric how the. So thank you very much for your Sadhya Seva. Marvelous, excellent reading with clear voice, very sweet voice. Always you used to do. So today also you did same Seva and also appreciated by all the Bhai and Ma. So praying Thakur Maharaj to bless you and make you a nice Sevika. Jayaguru, ତ୍ରୁଟି ବିଚ୍ୟୁତି ପାଇଁ କ୍ଷମା ପ୍ରାର୍ଥନା କରୁଛି। Jayaguru. So we have one question, Gyanbhai Jayaguru. We are welcoming you once again. Jayaguru. So just one question from our Ramesh Lenka Bhai. Sure. Guru Shakti mainly active for 3 generations. Please explain this. Thakur has said that Guru Shakti remains active for 3 generations, and he explained what that is, and then we'll
compared to our situation now also, we'll complete all that discussion. So what Thakur said, it's in a couple of places. Sri Guru is one place I remember the Gurgaon has written that. I think Baguda Smuti is the other place where Thakur had said it. There may be other places. What Thakur said is, whoever becomes Guru after I hand over Guru Bhara to them, the responsibility of being Guru, is going to be the Guru due to my grace. Thakur, by the way, achieved the success through tapasya, through going in 4 different paths and achieving perfections in each of those paths. So we call that as sadhana siddha, or person who achieved the perfection through spiritual practices. Whereas whoever Thakur transfers the Guru Bhara, or the responsibility of Guru, is going to be Krupa Siddha, or becoming Guru due to his grace. And the person who succeeds that person is also going to be similarly endowed, or by grace of the Guru. So that way, every time this Guru, responsibility of Guru is transferred, a part of that power is lost. After this third person, then that actually dissipates. It's a tradition. People believe in that in our Sanatana Dharma. Thakur said that. And he also gave the example that whoever becomes Guru after me, I transferred, and they are becoming because of my grace, my Krupa. So now we look at ourselves. Thakur, before he left his mortal body in Bidden Street on November 29th, 1935, he called his disciple Narayan Das Nandi, a day before that, I believe, and told him that Narayan sabke balai dao, ami Guru thake galam. So Narayan, tell everybody that I remain as Guru. So he remained as Guru. So his second generation of Guru has not started yet. So he is still our Guru. And even before that, a couple of weeks before that, when he was leaving Puri for Calcutta to get treated or see better doctors, Durgajan Bhai and company asked him, so you are saying you are going to Calcutta, you may or may not stay in this body. What do we do after that? Thakur says, you'll get my grace exactly how you're getting it now. I am going to stay on, is essentially what that means. So through those two very, very important major events and Thakur's Bani, or his words, we accept him as Guru, even though he left his physical body some time ago. And we'll continue to get his guidance, we'll continue to get that power of the Guru that bestowed upon him by his Guru Dev or Jagat Guru, and by the grace of Universal Mother giving him those 3 assurances that she is going to take care of all of us who have taken shelter with Thakur. Jayaguru. Yeah, again, nicely you explained in English, but Ramesh again requested to make in little to in Odia. Also in Odia, हम टिके खाली सारसटा कहि दियंतु ओडिया तो आपण पूरा क्लियरली एक्सप्लेन कले माने गुरु शक्ति किमिति सारा कार्यकारी हुए साधन सिद्ध कृपा सिद्ध माने ठाकुर कहिचंती माने आउ के साधन सिद्ध है के गुरु होई परिबे नाही काना जे भी गुरु है तापरे ताकर कृपा है मात्र एक मात्र से कृपा प्राप्त है कि से गुरु होई परिबे कोन होई परिबे साधन सिद्ध है कि गुरु हवाटा हाँ ताको कृपारे सब किछि संभव तो टिके ओडिया रे शॉर्ट रे कहि दवा ठाकुर कहिसंती से होचंती साधन सिद्ध सद्गुरु साधन करी से निर्विकल्प समाधि लाभ करिसंती एवं निर्विकल्प समाधि रु जगत गुरुंकर इच्छा रु से प्रत्यावर्तन करिसंती प्रत्यावर्तन करी ए नर देह धरी तांकर गोटिए काम नै कि आछन हमन को उद्धार करी
ଗୋଟି ଗୋଟି କରି ଉଦ୍ଧାର କରିବେ, ସମଷ୍ଟି ଭାବରେ ଉଦ୍ଧାର କରିବେ। କାଲି କୁନା ଭାଇ କହୁଥିଲେ ସଦ୍ଗୁରୁଙ୍କ କାମ ବ୍ୟଷ୍ଟି ଆଉ ସମଷ୍ଟି, ସେଇ ହିସାବରେ ବ୍ୟଷ୍ଟି ସମଷ୍ଟି ଧରାଯାଏ, କିନ୍ତୁ ତାଙ୍କର କାମ ହେଲା ଗୋଟିଏ, ଜୀବ ଉଦ୍ଧାର କରିବାକୁ ସେ ଆସିଛନ୍ତି। ଠାକୁର କହିଛନ୍ତି, ତାଙ୍କୁ ଏଇ କ୍ୱେଶ୍ଚିନ୍ଟା ପଚରା ହେଲା, 3 ଜନ୍ମ ଯାଏ ତ ରହେ ପାୱାର, ତାହେଲେ କ'ଣ କେମିତି ଏଇଟା କଥା କ'ଣ? ଠାକୁର କହିଲେ କ'ଣ ହୁଏ କି, ମୋ ପରେ ଯିଏ ଗୁରୁ ହେବେ, ମୁଁ ଯାହାକୁ ଗୁରୁଭାର ଦେବି, ସିଏ ତ ସାଧନ ସିଦ୍ଧ ହେଇନଥିବେ, ସେ କୃପା ସିଦ୍ଧ। ମୁଁ ତାଙ୍କୁ କୃପା କରି ଗୁରୁଭାର ତାଙ୍କୁ ଦେଇ ଗଲି, ଆଉ ତାଙ୍କ ପାଖରେ ସେଇ ପାୱାରଟା ରହିବନି, ମୋ ପାଖରେ ଯେତିକି ଅଛି। ତାଙ୍କର ଯିଏ ପରେ ଯିଏ ଗୁରୁ ହେବେ, ସିଏ ଯାହା ଗୁରୁଭାର ଦେବେ, ସିଏ ବି ସେଇ କୃପା ସିଦ୍ଧ ହେବେ, ତେଣୁ ତାଙ୍କ ପାଖରେ ବି ସେ ପାୱାରଟା ରହିବନି, କମିଯିବ। ଏବଂ ହେଲା ପରେ ଏଇ 3 ଜନ୍ମ ପରେ ସେ ଗୁରୁ ଶକ୍ତିଟା ହ୍ରାସ ହେଇଯାଏ, ଆଉ ରହେନି। ଏହା ଠାକୁର କହିଛନ୍ତି। କିନ୍ତୁ ଆମମାନଙ୍କ କଥା ଦେଖିବା, ଠାକୁର ଯିବା ପୂର୍ବରୁ ନାରାୟଣ ଦାସ ନନ୍ଦୀ ମହାଶୟଙ୍କୁ କହିଦେଇ ଗଲେ, ଆମର ପ୍ରଥମ ଟ୍ରଷ୍ଟ ବୋର୍ଡରେ ସିଏ ମେମ୍ବର ଥିଲେ, ଦକ୍ଷିଣ ବଙ୍ଗଳା ସାରସ୍ୱତ ଆଶ୍ରମ ଦକ୍ଷିଣ ସାଇଡ୍ର ବେଙ୍ଗଲର ମେମ୍ବର ଥିଲେ, ବହୁତ ଦିନ ଯାଏ ସେଇ ପୋଜିସନରେ ଥିଲେ ସେ, ଲାଇକ୍ अर्ली 70s ସେ ଦେହ ରକ୍ଷା କଲେ। ତେଣୁ ନାରାୟଣ ଦାସ କହିଲେ ଯେ ନାରାୟଣ କହିଦିଅ ସମସ୍ତଙ୍କୁ ମୁଁ ଗୁରୁ ରହିଲି। ତା 2 ସପ୍ତାହ ପୂର୍ବରୁ ଯେତେବେଳେ ପୁରୀ ଛାଡ଼ିକି ଗଲେ, ଦୁର୍ଗାଚରଣ ଭାଇ ପଚାରିଲେ ଆପଣ କ'ଣ କହୁଛନ୍ତି, ଆମେ ଯିବେ କଲିକତା, ଆଉ କଲିକତାରେ ହୁଏତ ଆଉ ନୂତନ ବଳ ନେଇ ଫେରି ଆସିବେ, ନହେଲେ ଦେହ ରକ୍ଷା କରିବେ। ଯଦି ଦେହ ରକ୍ଷା କରିବେ ଆମର କ'ଣ ହବ? ନା ଏବେ ଯେମିତି ତୁମକୁ ମୁଁ ପରିଚାଳନା କରୁଛି, ସେବେ ବି ସେମିତି ମୁଁ ପରିଚାଳନା କରିବି, ବିଧେଇ ହେଲେ ବି ମୁଁ ସେମିତି ତୁମକୁ ପରିଚାଳନା କରିବି। ଏଇ ଯୋଉ 2ଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଆମମାନଙ୍କ ପାଇଁ। ଠାକୁର କହିଦେଇ ଗଲେ ଯେ ସେ ବିଧେଇ ହେଲେ ବି, ତାଙ୍କ ସ୍ଥୂଳ ଦେହ ନଥିଲେ ବି, ସ୍ଥୂଳ ଦେହ ଥିଲାବେଳେ ଯେମିତି ପରିଚାଳନା କରୁଛନ୍ତି, ସୂକ୍ଷ୍ମରେ ବି ସେମିତି ପରିଚାଳନା କରିବେ। ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 କହିଲେ, ମୁଁ କାହାକୁ ଗୁରୁଭାର ଦଉନି, ମୁଁ ନିଜେ ଗୁରୁ ହେଇ ରହିଲି। ତା ସାଙ୍ଗରେ ଯଦି ଆଉ ଗୋଟେ ଜିନିଷ ବି କରିବେ, ମୁଁ ଯୋଉଟା ଇଂଲିଶରେ କହିନି, ସେଇଟା ଠାକୁର କହିଛନ୍ତି, ଯେତେବେଳେ ମୁଁ ଉପଯୁକ୍ତ ଆଧାର ଦେଖିବି, ତାଙ୍କ ଭିତରେ ମୁଁ ଆବିଷ୍ଟ ହେଇଯିବି। ସେ ତାଙ୍କର ସ୍ଥୂଳ ଦେହ ଥିବା ଭିତରେ କାହାକୁ ଉପଯୁକ୍ତ ଆଧାର ଦେଖିଲେନି, ସ୍ଥୂଳ ଦେହ ଗଲା ପରେ ବି ଆଜି ପର୍ଯ୍ୟନ୍ତ ସେ କାହାକୁ ଉପଯୁକ୍ତ ଆଧାର ପାଇନାହାନ୍ତି। ତେଣୁ ଆମେ ଆମର ଭଲ ହିସାବରେ ଅଛେ, ମାଙ୍କର ଯେତିକ ବର ସବୁ କାଉଣ୍ଟ କରୁଛି। ପ୍ରମୋଦ ଭାଇ ଗୋଟେ କଥା କହନ୍ତି, ଡେଲିଗେଟେଡ୍ ପାୱାର କ୍ୟାନଟ୍ ବି ସବ୍ ଡେଲିଗେଟେଡ୍, ଗୋଟେ ୱାର୍ଡ କହନ୍ତିନି ଭାଇ ସବୁବେଳେ, ଦ୍ୟାଟ୍ ଇଜ୍ ଅଲସୋ ଟ୍ରୁ। ମା ତାଙ୍କୁ ବର ଦେଇଥିଲେ, ହଁ ସେ ରେଗୁଲାର ଲାଇନ ତାଙ୍କର, ମା ତାଙ୍କୁ ବର ଦେଇଥିଲେ ଯେ 3 ଜନ୍ମରେ ଉଦ୍ଧାର କରିବେ। ସିଏ ଯଦି ଆଉ ଜଣଙ୍କୁ କାହାକୁ ଗୁରୁ କରିଦେଇ ଗଲେ, ସେ ବରଟାକୁ ତ ଆଉ ଟ୍ରାନ୍ସଫର କରିପାରିବେନି, ବରଟା ତାଙ୍କ ପାଖରେ ରହିଲା। ତେଣୁ ତାଙ୍କର ଯୋଉମାନେ ଶିଷ୍ୟ, ତାଙ୍କର ଯୋଉମାନେ ଅନୁଗତ, ତାଙ୍କର ଯୋଉମାନେ ବିରୁଦ୍ଧକାରୀ, ସେଇମାନଙ୍କୁ ସେ ଉଦ୍ଧାର କରିବେ କହିଛନ୍ତି। ତାଙ୍କ ଗୁରୁ, ତାଙ୍କ ଶିଷ୍ୟ ଗୁରୁଙ୍କର ଶିଷ୍ୟମାନଙ୍କୁ ତ ଉଦ୍ଧାର କରିବାକୁ କହିନାହାନ୍ତି। ତେଣୁ ଆମେ ବହୁତ ଭଲରେ ଅଛେ, ଠାକୁର ଆମ ପାଇଁ ବଡ଼ ସୁବିଧା କରିଦେଇ ଯାଇଛନ୍ତି। ତେଣୁ ଏହାକୁ ଜାଣିକି ଆମେ ତାଙ୍କ ପ୍ରତି ଆମର ଯେତେ କୃତଜ୍ଞତା ଜଣେଇ ପାରିବା କମ୍ ହବ। ଜୟଗୁରୁ। ତେଣୁ ସେ ଆମ ପାଇଁ ସବୁ କରିଦେଇ ଯାଇଛନ୍ତି, ଖାଲି ଆମକୁ ଅଳ୍ପ କିଛି ଆମ ପାଇଁ ଯାହା କହିଛନ୍ତି, ସେ କେତେଟା ଜିନିଷ ମାନିବା ପାଇଁ, ସେତିକି ଆମେ ମାନିକି ଚାଲିବା, ତାହେଲେ ସେଟା ସେଥିରେ କିଛି ଅସୁବିଧା ନାହିଁ। ପୂର୍ବରୁ ଆଲୋଚନା କରୁଥିଲେ, ବହୁତ ବଢିଆ ସୁନ୍ଦର ଆପଣ ବୁଝେଇଦେଲେ ଇଂଲିଶ ଏବଂ ଓଡିଆରେ ଗୁରୁ ଶକ୍ତି କାର୍ଯ୍ୟକାରୀ। ନାଇଁ, ଏଇଟା ରାମକୃଷ୍ଣ ପ୍ରସାଦ ବି ଥରେ ବିବେକାନନ୍ଦ ସେ କହିଥିଲେ ଯେ ମୁଁ କୃପା ସିଦ୍ଧ, ମୁଁ ସାଧନ ସିଦ୍ଧ ନୁହଁ। ଏଇଟା ସେ ବିବେକାନନ୍ଦ କ'ଣ ପଚାରିଥିଲେ, ଗୋଟେ ଯାହାର ପଢିଥିଲି, ରାମକୃଷ୍ଣ ନାଇଁ ଭାଇ ସେଇଟା କହିନାହାନ୍ତି, ସେଇଟା ମାଙ୍କୁ ପଚାରିବୁ ଯା ସାଧନ ବିଷୟରେ। ସିଦ୍ଧ ଥିଲେ। ନାଇଁ ରାମକୃଷ୍ଣ ସାଧନ ସିଦ୍ଧ ଥିଲେ, ସାଧନା କରିଥିଲେ ସବୁ। ଆଚ୍ଛା, ନାଇଁ ସେ ସବୁ ମାର୍ଗରେ ସାଧନା କରିଥିଲେ। ବିବେକାନନ୍ଦ କୃପା ସିଦ୍ଧ, ଯଦିଓ ଧ୍ୟାନ ଧାରଣା କରୁଥିଲେ, କିନ୍ତୁ ତାଙ୍କର ସିଦ୍ଧିଟା ଡିପେଣ୍ଡ କରୁଥିଲା ରାମକୃଷ୍ଣଙ୍କ କୃପା ଉପରେ। ସେ ମାଙ୍କ କୃପାରୁ ସିଦ୍ଧି ଲାଭ କଲେ କହିଛନ୍ତି, ଠାକୁର ବି ସେମିତି କହିନାହାନ୍ତି ମୋ ଗୁରୁ କୃପାରୁ ସବୁ ସିଦ୍ଧି ଲାଭ କରିଛି, କହିନାହାନ୍ତି କି? କିନ୍ତୁ ଠାକୁର ସାଧନ ସିଦ୍ଧ, ସେ ନିଜେ କହିଛନ୍ତି ମୁଁ ସାଧନ ସିଦ୍ଧ। ରାମକୃଷ୍ଣ ବି ସାଧନ ସିଦ୍ଧ, ବିବେକାନନ୍ଦ ନୁହଁ। ହଁ, ସିଏ ସାଧନା କରିଥିଲେ। ସିଏ 21 ବର୍ଷ ନା 22 ବର୍ଷ ସାଧନା କଲା ପରେ ତନ୍ତ୍ର ମେଥଡରେ ମାଙ୍କ ସାକ୍ଷାତ ପାଇଥିଲେ। ତାପରେ ସାଧନା ଗୁଡାକ ବହୁତ ଜଲ୍ଦି ହେଇଗଲା। ତାଙ୍କର ଜ୍ଞାନ ମାର୍ଗ ସାଧନାଟା ଲାଇକ୍ ଫ୍ୟୁ ଡେଜ୍। ତୋତାପୁରୀ ଆସିଲେ, ତାଙ୍କୁ ଅଦ୍ୱୈତ ବେଦାନ୍ତରେ ଇଏ କରିଦେଲେ, ସନ୍ନ୍ୟାସ ଦୀକ୍ଷା ଦେଲେ, ପଳେଇଲେ, ତାଙ୍କର ହେଇଗଲା। କାହିଁକିନା ମାଙ୍କ କୃପାରୁ ସେ ସବୁ ଜ୍ଞାନ ଆହରଣ କରିଦେଇଥିଲେ। କିନ୍ତୁ ସେ ସାଧନ ସିଦ୍ଧ, ସେଇଥିପାଇଁ ସେ କହିଲେ ମାଙ୍କୁ ପଚାରିଦେବେ, ମା କହିଦେବେ। ହଁ, ମାଙ୍କୁ ପଚାରିଦେଲେ କହିଦିଅନ୍ତି, କାହିଁକିନା ମା ସାଧନା କରି ଠାକୁର ଚାହିଁଥିଲେ ବି ସେ କରିନଥାନ୍ତେ। ଆମର ଇଏ କହିଲେନି କି, ଆମର ଗୌରୀ ମା କହିଲେନି କି, ତମର ଏତେ ଗୁଡେ ସାଧନା କିଛି କରିବା ଦରକାର ହେଲା, ମାଙ୍କୁ ତ ପଚାରିଥାନ୍ତେ, ସବୁ କହିଦେଇଥାନ୍ତେ। ରାମକୃଷ୍ଣଙ୍କର ସେୟା ହେଲା, ସାଧନ କରିକି 20, 21, 22 ବର୍ଷ, କେତେ ଏକ୍ଜାକ୍ଟଲି ମୋର ମନେ ପଡୁନି, ସିଦ୍ଧି ତାଙ୍କର ହେଲା, ମା ଦର୍ଶନ ପାଇଲେ।
तापर बाकी काम गुड़ा माँ कहीकि होगला ठाकुर ता करना ठाकुर चारिटा मार्ग जाइए गोटा गोटा कर सिद्धि लाभ कर साधना भी कर डिफरेन्स आज्ञा भाई आ गोटे छोटिया क्वेश्चन टा था छोटिया कर आंसर करदे जो हमर पायल नंदमा पचारछन तो निर्विकल्प हाँ से निर्विकल्प पढ़िले सेटा हाँ एक्चुअली से पढ़िले मतलब बहीटा टिके देखुनथि भाई मिस्टेक बोधे टिके माँ भूल पढ़िले नहीं प्रिंटिंग मिस्टेक है माँ हां प्रिंटिंग निर्विलाप मिस्टेक बोली किछि नाही निर्विलाप बोली किछि नाही से निर्विकल्प लिखियाटा प्रिंटिंग मिस्टेक प्रिंटिंग मिस्टेक एक्चुअली हौ ताले भाई रहया जय गुरु आज्ञा तेणु आमर बर्तमान इंग्लिश जीवन उपर क्वेश्चन बर्तमान सरी जाइछि तेणु म रमेश भाई को अनुरोध करछु रमेश भाई गत काली प्रश्न उत्तर जो फलाफल टिके आपण घोषणा कर दियंतु इंग्लिश जीवनी एवं ओडिया लीला प्रसंग संघ सेवक जो भाई माने सब उत्तर दैछन्ति तापर फिर हम आगु बढ़िबा गतकाली 258 अधिवेशन इंग्लिश क्वेश्चन आंसर टोटल 60 जन पार्टिसिपेट करथिले तांका भितरु फास्टेस्ट सठिक उत्तर देथिले 3 जन रिद्धि महापात्र मा कर्नाटक संघ उदिता सुंदर रायमा अमेरिका संघ आयुष्मान मिश्र भाई ब्रह्मपुर संघ एमान सहित अन्य जो माने सठिक उत्तर देथिले से हेले सुभाषिनी मिश्र मा ढेंकानाल संघ तानसेन शेट्टी भाई पुणे जिष्णु भाई कटक संघ पायल नंदमा केंद्र सेवक संघ सपन कुमार गढ़ाई भाई बालेश्वर संघ संतोष साहू भाई दिल्ली अमरेश कुमार नंद भाई जोड़ा गायत्री त्रिपाठी माँ ब्रह्मपुर संघ प्रगति सेठी माँ पुणे कल्याणी मिश्र माँ संबलपुर पुनलता प्रधान माँ नरसिंहपुर धनंजय मिश्र भाई संबलपुर ममता रानी चांद माँ बालेश्वर मकरधुर सेठी भाई पुणे बनानी दे माँ बालेश्वर राजलक्ष्मी पात्र माँ विक्रमपुर शरद कुमार आचार्य माँ जगतसिंहपुर शांतिलता महांती माँ बालेश्वर ऋतिक रंजन सावत भाई ब्रह्मपुर मायाधर बेहरा भाई बालेश्वर शिवानंद स्वाई भाई केन्द्रापड़ा भवानी पात्र माँ अनुगुल अजित कुमार भंज भाई चंदनेश्वर शासु संघ छबिराणी उपाध्याय माँ बारिपदा अशोक कुमार साहू भाई बालेश्वर सुधा पंडा माँ तत्शिखा मंदिर और पुष्पा माँ नरसिंहपुर या छड़ा ओडिया लीला प्रसंग और संघ सेवक टोटाल 55 जन अंशग्रहण करते भर सठिक फास्टेस्ट सठिक उत्तर देते सुभाषिनी मिश्र माँ ढेंकानाल संघ शांतिलता महांती माँ बालेश्वर संघ और अशोक कुमार पात्र भाई विक्रमपुर संघ एम सहित अन्य जो मैंने सठिक उत्तर देते से तानसेन शेट्टी भाई पुणे प्रगति सेठी माँ पुणे रीता सुंदर राय माँ अमेरिका संघ पुनलता प्रधान माँ नरसिंहपुर ऋतिक रंजन सावत भाई ब्रह्मपुर अतुल राज त्रिपाठी भाई ब्रह्मपुर ममता रानी चांद माँ बालेश्वर गायत्री त्रिपाठी माँ ब्रह्मपुर सपन कुमार गढ़ाई भाई बालेश्वर बनानी दे माँ बालेश्वर पायल नंदमा केंद्र सेवक संघ राजलक्ष्मी पात्र माँ विक्रमपुर धनंजय मिश्र भाई संबलपुर रामलक्ष्मी राव माँ बुर्ला शरद कुमारी आचार्य माँ जगतसिंहपुर कल्याणी मिश्र माँ संबलपुर रिद्धि माँ कर्नाटक संघ भवानी पात्र माँ अनुगुल संघ इंदिरा सतपति माँ ब्रह्मपुर संगीता राव माँ बुर्ला सुधा पंडा माँ सतशिखा मंदिर ममता नंद माँ केंद्र सेवक संघ और हरिहर भाई नरसिंहपुर संघ जय गुरु भाई जयगुरु समस्त भाई मान को आमर इंग्लिश जीवन रे 60 जन एवं ओडिया लीला प्रसंग संघ सेवक 55 जन भाई माने आज योगदान करके प्रश्नोत्तर कार्यक्रम योगदान करके उत्तर देते समस्त को उत्तर ज्ञापन सहित ठाकुर प्रणाम समस्त को आम समस्त आशीर्वाद करूँ आज इंग्लिश जीवन आज जो पढ़ाला तार क्यूआर कोड बर्तमान रमेश भाई दे तेणु समस्ते शीघ्र शीघ्र तार उत्तर दे दिंतु आम आगू बढ़िया आम सहित आज अच्छा सुभाषिनी मिश्र माँ ढेंकानाल संघरू माँ जयगुरु माँ भी बहुत थोड़ा आम सहित सब स्वाध्याय सेवा करमको स्वाध्याय सेवा साहाଯ୍य करुँच कहीं जो मैंने सब स्वाध्याय सेवा करुँच बिना ये स्वाध्याय जो अपूर्व पंथाटा माने अपूर्ण माने पूर्णता नब ना तेणु से साहाଯ୍य कर माँ भी अनुरोध माँ आप लीला प्रसंग पढ़ु जय गुरु समस्त जय जन लीला प्रसंग पुस्तक स्वाध्याय सेवा आरंभ करुच्ची 4 दिन पर गेदड़ारू से सीताराम सरकार मदन मोहन रामकृष्ण और ईशान सिंह सहित बेणुआर्चर यात्रा कले तहसीलदार बाबू सादरे से अभ्यर्थना जणाइले सेठारे पहुँचला प्राय दिन 3टा स्नान और आहार पर दर्शन निमंते अपेक्षा
ଶୁଣିଲେ ପ୍ରାୟ 4ଟା ବେଳକୁ ଶ୍ରୀ ଶ୍ରୀ ଠାକୁର ବାହାର ଘରକୁ ଆସିବେ। ଯେତେବେଳେ ସେ ବାହାରକୁ ଆସୁଥିଲେ ସ୍ୱାମୀ ଚିଦାନନ୍ଦ ତାଙ୍କୁ ଦୂରରୁ ଦେଖିଲେ। କିପରି ଦେଖିଲେ? ତାଙ୍କ ଭାଷାରେ, ଦୂରରୁ ଦେଖିବାକୁ ପାଉଛି ସେ ଆସୁଛନ୍ତି, ଦେଖୁଛି। ଗୈରିକ ବସନ ପରିହିତ, ଆଜନଲମ୍ବିତ ଭୁଜ, ତପକ୍ଳିଷ୍ଟ ପତଳା ଚେହେରା, ତପ୍ତ କାଞ୍ଚନ ପରି ଶରୀରର ରଙ୍ଗ, ରକ୍ତପଦ୍ମ ସଦୃଶ ପାଦ ଦୁଇଟି, ଭୁଜୁଗଳ ମଧ୍ୟଭାଗରେ କୁଙ୍କୁମ ବିନ୍ଦୁ, ବାମ ହାତରେ ମଧ୍ୟମ ଧରଣର ଗୋଟିଏ ରୁଦ୍ରାକ୍ଷ ମାଳା, 2 ଲହର ଛୋଟ ଛୋଟ ରୁଦ୍ରାକ୍ଷ ମାଳା ଗଳାରେ ଶୋଭା ପାଉଛି। ଆନନ୍ଦମୟ, ସୌମ୍ୟ, ମଧୁର, ପବିତ୍ର ଜ୍ୟୋତିର୍ମୟ ବିଗ୍ରହଟି ଭକ୍ତଗଣଙ୍କର ଅଭୟଦାତା ଶ୍ରୀ ଶ୍ରୀ ଠାକୁର। ଧୀର ଲଳିତ ଗତିରେ ଆଗମନ କରି ତାଙ୍କର ନିର୍ଦ୍ଦିଷ୍ଟ ଆସନରେ ଉପବେଶନ କଲେ। ସ୍ୱାମୀ ଚିଦାନନ୍ଦ ଯେ କାହିଁକି ଗୌହାଟୀରେ ବିଶ୍ୱାସ ମହାଶୟଙ୍କ ସନ୍ଧାନ ପାଇଲେ ନାହିଁ, ଆଜି ମଧ୍ୟ ତାହା ଅନିର୍ଣ୍ଣେୟ। ମନେ ହୁଏ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ସାକ୍ଷାତ କରିବା ପରେ ହିଁ ସେମାନେ ଗୌହାଟୀରୁ ରାଜାସାହି ଚାଲି ଯାଇଥିଲେ। ସେଠାରେ ବିଷୟ ସମ୍ପତ୍ତିର ବ୍ୟବସ୍ଥା କରି ହୁଏତ ପୂର୍ବ ସଂକଳ୍ପିତ ତୀର୍ଥ ଭ୍ରମଣରେ ବାହାରିଥିବେ ସ୍ୱାମୀ ସ୍ତ୍ରୀ। ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ତାଙ୍କର ଯେ ଯୋଗାଯୋଗ ଥିଲା, ତାହା 1315 ସାଲର ଆର୍ଯ୍ୟ ଦର୍ପଣରେ ପ୍ରକାଶିତ ତାଙ୍କ ପ୍ରବନ୍ଧରୁ ପ୍ରମାଣିତ ହେଉଛି। ଏହାପରେ ଉଲ୍ଲେଖଯୋଗ୍ୟ ତାଙ୍କର ଲେଖା ଠାକୁରଙ୍କର ଜୀବନ କଥା, ସର୍ବପ୍ରଥମ ଜୀବନୀ ହିସାବରେ ଯାହାର ଐତିହାସିକ ଗୁରୁତ୍ୱ ଅପରିସୀମ। 1316 ସାଲର ଆଷାଢ଼ ସଂଖ୍ୟା ଆର୍ଯ୍ୟ ଦର୍ପଣରେ ଏହି ପ୍ରବନ୍ଧ ପ୍ରକାଶ ପାଏ। ଏହାର କେଇ ମାସ ଆଗରୁ ମାଘ ବା ଫଲ୍ଗୁନ 1315 ସାଲ ଯୋଗେଶ୍ୱର ଗାଙ୍ଗୁଲି ଭାଇ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରଥମ ଦର୍ଶନ କରିଥାନ୍ତି। ଯଜ୍ଞେଶ୍ୱର ବିଶ୍ୱାସଙ୍କ ସମ୍ପର୍କରେ ସବିଶେଷ ଉଲ୍ଲେଖ ତାଙ୍କରି ଲେଖାରେ ହିଁ ମିଳେ। ସଦ୍ଗୁରୁ ନିଗମାନନ୍ଦ କଥାରେ ସେ ଲେଖିଛନ୍ତି, ଯଜ୍ଞେଶ୍ୱର ବିଶ୍ୱାସ ସନ୍ନ୍ୟାସ ଗ୍ରହଣ କରି ବର୍ତ୍ତମାନ ଉଜ୍ଜୟିନୀରେ ଅଛନ୍ତି। ସାରସ୍ୱତ ସଂଘ ସହିତ ତାଙ୍କର କେବେ ଘନିଷ୍ଠ ଯୋଗ ଘଟି ନାହିଁ, କିନ୍ତୁ ସଂଘାଧୀଶଙ୍କୁ ସେ ହିଁ ଯୋଗସିଦ୍ଧିର ତୋରଣ ଦ୍ୱାରରେ ପହଞ୍ଚିବାକୁ ଅଯାଚିତ ଭାବରେ ସହାୟକ ହୋଇ ଚିରକାଳ ନିମିତ୍ତ ସମସ୍ତ ସଂଘସେବୀଙ୍କ ନିକଟରେ ଅବିସ୍ମରଣୀୟ ହୋଇ ରହିଲେ। ଚିଦାନନ୍ଦ ମହାରାଜଙ୍କୁ ସାଧନ ଭଜନ ନେଇ ଘରକୁ ଯାଇ ରହିବାକୁ ହିଁ ଠାକୁର କହିଥିଲେ। ବାପା, ମା, ଭାଇ, ଭଉଣୀ ସମସ୍ତେ ଅଛନ୍ତି ଶୁଣି ତାଙ୍କୁ ନିଜ ପାଖରେ ରଖିବାକୁ ଚାହିଁ ନଥିଲେ। ସ୍ୱାମୀ ଚିଦାନନ୍ଦ କୌଣସି ପ୍ରକାରରେ ନ ଛାଡ଼ିବାରୁ ଶେଷରେ ତାଙ୍କୁ କହିଲେ, ଅନେକ ବଡ଼ ବଡ଼ ମହାପୁରୁଷ ଅଛନ୍ତି, ସେମାନଙ୍କ ପାଖକୁ ଯାଅ। ତାଙ୍କର ପାଦ ଧରି ଚିଦାନନ୍ଦ ମହାରାଜ କହିଲେ, ମୁଁ ଆପଣଙ୍କୁ ହିଁ ଆତ୍ମନିବେଦନ କରିଛି, ଆଉ କେଉଁଠାକୁ ହେଲେ ଯିବି ନାହିଁ। ତାଙ୍କର ପ୍ରବଳ ଆଗ୍ରହ ଦେଖି ଶ୍ରୀ ଶ୍ରୀ ଠାକୁର ତାଙ୍କୁ ଗ୍ରହଣ କରିବାକୁ ବାଧ୍ୟ ହେଲେ, ଦେଲେ ନୈଷ୍ଠିକ ବ୍ରହ୍ମଚର୍ଯ୍ୟ ଦୀକ୍ଷା। କିଛି ଦିନ ପରେ ସ୍ୱାମୀ ଚିଦାନନ୍ଦଙ୍କୁ ନେଇ ଶ୍ରୀ ଶ୍ରୀ ଠାକୁର ଗାରୋହିଲ ଯୋଗାଶ୍ରମକୁ ଫେରିଗଲେ। ସ୍ୱାମୀ ଚିଦାନନ୍ଦଙ୍କର ମନୋମୁଗ୍ଧକର ବର୍ଣ୍ଣନାରୁ ଆମେ ଗାରୋହିଲ ଆଶ୍ରମର ଗୋଟିଏ ରେଖାଚିତ୍ର ପାଉ। ଦୁର୍ଗାପୁର ପକ୍ଷ କିନ୍ତୁ ନଛୋଡ଼ ବନ୍ଧ ହୋଇ ଠାକୁରଙ୍କୁ ଧରିଥାନ୍ତି। ଆପଣଙ୍କୁ କୁମିଲା ଆସିବାକୁ ହିଁ ହେବ। ପୂର୍ବବଙ୍ଗର ଖ୍ୟାତନାମା ସହର କୁମିଲା, ଢାକା ଓ ମୟମନସିଂହ ପରେ ହିଁ ତାର ସ୍ଥାନ। ଏହାର ମାତ୍ର 2 ମାଇଲ ଦୂରରେ ଦୁର୍ଗାପୁର। ସୁତରାଂ ଗ୍ରାମର ଶାନ୍ତି କିନ୍ତୁ ସହରର ସାନ୍ନିଧ୍ୟ, ଦୁଇଟି ଜିନିଷ ସେଠାରୁ ମିଳିବ। ଲୋକଙ୍କର ଚିଠିପତ୍ର ଓ ଯାତାୟାତ ଦେଖି ଠାକୁର ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ। ବଙ୍କିମଚନ୍ଦ୍ର ଓ ସ୍ୱାମୀ ବିବେକାନନ୍ଦଙ୍କର ଚେଷ୍ଟା ବ୍ୟର୍ଥ ହୋଇନାହିଁ। ପାଶ୍ଚାତ୍ୟ ଶିକ୍ଷିତ ସମାଜ ବାସ୍ତବିକ ଦେଶ ଓ ଧର୍ମ ପ୍ରତି ଆକୃଷ୍ଟ ହୋଇଛି। ଭଲ ଜିନିଷ ପାଇଲେ ସେମାନେ ଆଦର କରିବେ। ବାଇକ୍ଷମଟା ନାଟକ ନଭେଲ ସହିତ ଉଦାସୀନର ଗାନ ମଧ୍ୟ ସେମାନଙ୍କ କାନରେ ପଶିଛି ତ? ତାହେଲେ କିଛି ଗୋଟାଏ କରିବାକୁ ହେବ। ଦୁର୍ଗମ ଗାରୋ ପାହାଡ଼ରେ ବସି ସମାଜ ସହିତ ସମ୍ପର୍କ ରଖିବା ସମ୍ଭବ ନୁହେଁ। ଦୁର୍ଗାପୁର ଯିବାକୁ ସ୍ଥିର କରି ଦିନେ ଶ୍ରୀ ଶ୍ରୀ ଠାକୁର ମଦନ, ସୀତାରାମ ପ୍ରଭୃତିଙ୍କୁ ଡାକିଲେ। ନିଜର ଯିବା କଥା କହି ସସ୍ନେହରେ କହିଲେ, ତୁମେ ମୋତେ ଯେପରି ଭଲ ପାଅ, କୌଣସି ଜିନିଷ ଦେଇ ମୁଁ ତାହା ପରିଶୋଧ କରିପାରିବି ନାହିଁ। ତେବେ ଗୋଟିଏ ଜିନିଷ ଦେଇପାରିବି, ନେବ? ତାଙ୍କୁ ଛାଡ଼ି ଏଥର ଠାକୁର ଚାଲିଯିବେ ଶୁଣିବା ପରଠାରୁ ସରଳ ପାହାଡ଼ୀ ଲୋକଙ୍କର ଆଖି ଭିଜି ଉଠିଥାଏ। ଯେଉଁଦିନ ଯୋଗୀଗୁରୁ ଛାପିବା ପାଇଁ ଠାକୁର ବାହାର ହୋଇଥିଲେ, ବିଚ୍ଛେଦର ସୂଚନା ତ ସେଇ ଦିନରୁ ହିଁ ହୋଇଥିଲା। ତାଙ୍କର ପାଗଳା ଠାକୁର ସେଇ ଦିନଠାରୁ 1000 ଜଣଙ୍କର ଠାକୁର ହୋଇଯାଇଛନ୍ତି। ଗ୍ରାମରେ ଗ୍ରାମରେ ତାଙ୍କୁ ନେଇ ସେ କି ଭାବୋନ୍ମାଦ!
ସେମାନେ ତ ସବୁ ନିଜ ଆଖିରେ ଦେଖିଛନ୍ତି। ମଦନ କହିଲେ, କ'ଣ ଦେବୁ ବାପା? ଦୀକ୍ଷା ଦେବି। ମନ୍ତ୍ର ନେଇ ଚିରଦିନ ପାଇଁ ତୁମେ ମୋର ନିଜ ଲୋକ ହୋଇଯିବ। ଆଉ ସଂସାରର ଦୁଃଖ କଷ୍ଟ ଭୋଗ କରିବାକୁ ହେବ ନାହିଁ। ମୋ ପରି ସବୁବେଳେ ଆନନ୍ଦରେ ନାଚି ଗାଇ ହସି ଡେଇଁ ବୁଲିବ। ସୀତାରାମ ଉଲ୍ଲାସର ସହିତ କହିଲେ, ସେ ତ ଖୁବ୍ ଭଲ କଥାରେ। ସମସ୍ତେ ତ ତୋ ନିକଟରେ ଦୀକ୍ଷା ପାଇଁ କନ୍ଦାକଟା କରନ୍ତି ଦେଖିଛି। ଆମେ ଭାବୁ ବୋକା ମୂର୍ଖ ଆମେ, ଆମର ଆଉ କ'ଣ ଦୀକ୍ଷା ହେବ? ତୋ ପରି ନାଚିବୁ ଗାଇବୁ ଆଉ ଡେଇଁବୁ ସେ ଭଲ କଥା, ହେଲେ ତୋ ପରି ବାପୁ କାନ୍ଦି ପାରିବୁ ନାହିଁ। ଏଇ ଯେ କହିଲୁ ମନ୍ତ୍ର ନେଲେ ତୋର ନିଜର ହୋଇଯିବୁ, ସେଇଥିରେ ଅସଲ ବଡ଼ ଲୋଭ। ମନ୍ତ୍ର ନେଲେ ଯଦି ଚିରଦିନ ପାଇଁ ତୋ ଲୋକ ହୋଇଯିବୁ, ତେବେ ସାଙ୍ଗେ ସାଙ୍ଗେ ନେବୁ। ମଦନ ବାରମ୍ବାର ମୁଣ୍ଡ ହଲାଇ ସମ୍ମତି ଜଣାଏ। ହଁ ହଁ, ମୋର ମଧ୍ୟ ସେଇ ଇଚ୍ଛା। ତୋର ଯେପରି ନିଜ ଲୋକ ହେବୁ, ତାହେଲେ ତ ଆଉ ଛାଡ଼ି ପଳାଇ ଯିବୁ ନାହିଁ। ଏଥର କିନ୍ତୁ ଠାକୁରଙ୍କର ଚକ୍ଷୁ ଦୁଇଟିରେ ଅଶ୍ରୁ ଭରିଯାଏ। ଆହା, କି ଭଲ ପାଇବା ଏଇ ଅକିଞ୍ଚନ ସରଳ ବନ୍ୟ ଲୋକଙ୍କର। ଏମାନେ ଯଦି ଅସଭ୍ୟ, ତେବେ ସମାଜରେ ସଭ୍ୟ କିଏ? ଯାହା ହେଉ, ଏହାପରେ ଶ୍ରୀ ଶ୍ରୀ ଠାକୁର 2 ଜଣଙ୍କୁ ମନ୍ତ୍ର ଦୀକ୍ଷା ଦେଇ ଜପ କୌଶଳ ଆଦି ଶିଖାଇ ଦେଲେ। ଅନ୍ୟ ଦିଗରେ ଯାତ୍ରାର ଆୟୋଜନ ଆରମ୍ଭ ହୋଇଯାଏ। ଚିଦାନନ୍ଦ ମହାରାଜଙ୍କୁ ସାଙ୍ଗରେ ନେଇ ଶ୍ରୀ ଶ୍ରୀ ଠାକୁର ଥରେ ନିଜ ଆଖିରେ ଦୁର୍ଗାପୁର ଅଞ୍ଚଳ ଦେଖି ଆସିବାକୁ ସ୍ଥିର କଲେ। ଦେଖି ଯଦି ପସନ୍ଦ ହୁଏ, ତେବେ ଦୀକ୍ଷିତ ଶିଷ୍ୟ ସୀତାରାମ ମଦନ ପ୍ରଭୃତିଙ୍କୁ ଗାରୋହିର ସିଦ୍ଧପୀଠ ରକ୍ଷାର ଦାୟିତ୍ୱ ଦେଇ ସେଠାରୁ ବିଦାୟ ନେବେ। ଦୁର୍ଗାପୁର ଯାଇ ସବୁ ଦେଖି ଶୁଣି ସ୍ଥାନଟି ଶ୍ରୀ ଶ୍ରୀ ଠାକୁରଙ୍କୁ ଭଲ ଲାଗିଲା। ପଶ୍ଚାତ୍ ଭାଗରେ ଗୋଟିଏ ଶ୍ମଶାନ, ଅଳ୍ପ ଦୂରରେ ଦିଗନ୍ତ ବିସ୍ତୃତ ପ୍ରାନ୍ତର, ଅନ୍ୟ ପ୍ରାନ୍ତରେ ଦେୱାନ ବାଡ଼ିର ବିରାଟ ପୁଷ୍କରିଣୀ, ତାପରେ ସୁବିସ୍ତୀର୍ଣ୍ଣ ଦେୱାନ ପ୍ରାସାଦ ଓ ଗ୍ରାମର ବସତି। ମୋଟାମୋଟି ଜନବିରଳ ସ୍ଥାନ। ପୋଖରୀ ନିକଟରେ କିଛି ଜମି ଚନ୍ଦ୍ରକାନ୍ତ ବାବୁ ଆଶ୍ରମ ପାଇଁ ଛାଡ଼ିଦେବାକୁ ଚାହିଁଛନ୍ତି। ଦୁର୍ଗାପୁର ଅନତି ଦୂରରେ ସର୍ବାନନ୍ଦ ଠାକୁରଙ୍କ ସିଦ୍ଧିସ୍ଥଳ, ମୋହର କାଳୀବାଡ଼ି ଓ ମାଇଲିଏ ଦୂରରେ ମୟନାମତି ଲାଲମାଇ ପାହାଡ଼, ସୁନ୍ଦର ଅରଣ୍ୟରାଜି। ମୟନାମତି ପାହାଡ଼ ଶ୍ରୀ ନିଗମାନନ୍ଦ ଦେବଙ୍କର ଖୁବ୍ ପରିଚିତ ମନେ ହେଲା। କାହିଁକି ହେଲା ସେ କଥା ମଧ୍ୟ ସେ ଜାଣନ୍ତି। ଗୁରୁକୃପା ବଳରେ ପୂର୍ବଜନ୍ମ ବୃତ୍ତାନ୍ତ ସ୍ମରଣ ହୋଇଥିଲା ତାଙ୍କର। ଯୋଗୀରାଜ ସୁମେର ଦାସଜୀ ସମସ୍ତ ଦେଖାଇ ଦେଇଛନ୍ତି। ବିଦୀର୍ଣ୍ଣ ହିଆ ଫିରିଆ ଚାରିଦିକ୍ ଚେଇ ଦେଖି ସେଇ ଗୋମତୀ ନଦୀରେ ଡଙ୍ଗାରେ ପାରି କରୁଥିଲା ଜଣେ କୈବର୍ତ୍ତ୍ୟ ଘରର ଝିଅ। ସେ ଝିଅ ତ ଝିଅ ନୁହେଁ, ଦେବତା ନିଶ୍ଚୟ। ମହାକୌଳ ବ୍ରହ୍ମାନନ୍ଦ ଗିରିଙ୍କ ସଦୃଶ ମତ୍ତ ପ୍ରମତ୍ତ ବନ୍ୟ ବାରଣକୁ କି ମନ୍ତ୍ରରେ ସେ ଝିଅ ବାନ୍ଧିଥିଲା, କିଏ ଜାଣେ? ବନ୍ଧନରେ ତ କ୍ଷତି ନଥିଲା, ମୁକ୍ତର ପୁଣି ବନ୍ଧନ ମୋକ୍ଷ କ'ଣ? କିନ୍ତୁ କ୍ଷତି ଓ ଶଙ୍କା ଥିଲା ବଞ୍ଚନାକୁ। ବ୍ରହ୍ମାନନ୍ଦଙ୍କ ଜୀବନରେ ସେଇଟା ହିଁ ଚରମ ଦୁର୍ବିପାକ। ଯାହାର ସେବା ସାହଚର୍ଯ୍ୟରେ ତିଳେ ତିଳେ ମହାଜ୍ଞାନ ଚୋରି ହୋଇଯାଇଥିଲା, ଯାହାକୁ ଏତେ ଆପଣାର ମନେ ହୋଇଥିଲା ଯେ ସାମାନ୍ୟ ତ୍ରୁଟିରେ ଗୋଟିଏ ଚାପୁଡ଼ାଏ ବସାଇ ଦେବାକୁ ପଛାଇ ନାହାନ୍ତି, ସେ ଯେ ତାଙ୍କରି ହିଁ ସାଧନାର ଧନ, ପରମା ସିଦ୍ଧି, ଏକଥା ସେ କାହିଁକି ବୁଝିପାରିଲେ ନାହିଁ? ଏଇ ହେଲା ବଞ୍ଚନା, ମହାଶକ୍ତିଙ୍କର ବୈଷ୍ଣବୀ ମାୟା। পাগলের মতো চাই কোথা গেল হায় হায়, ধরা দিয়া পালাইল সকল বাঞ্ছনা। এই ঘোর প্রবঞ্চনা, এই মায়া ଚାତୁରୀରେ ହିଁ ପ୍ରଚଣ୍ଡ ଶୋକରେ ପାଗଳ ହୋଇଯାଇଥିଲେ ବ୍ରହ୍ମାନନ୍ଦ। ମୟନାମତି ପାହାଡ଼ରୁ ଦୃଷ୍ଟି ଫେରାଇ ଦୁର୍ଗାପୁର ଅଭିମୁଖରେ ଚାଲୁ ଚାଲୁ ଗୁରୁ ସ୍ମରଣ କରନ୍ତି ପରିବ୍ରାଜକ। କି ପ୍ରଳୟଙ୍କରୀ ଶକ୍ତି ମହାମାୟାଙ୍କର! ଏଥର ମଧ୍ୟ କାଶୀରେ ଜରତି ବେଶ ଧରି ଛଳନା କରିଗଲେ। ସେ ନିର୍ବିକଳ୍ପ ବ୍ୟୁତ୍ଥିତ ପୁରୁଷ ହୋଇ ମଧ୍ୟ ଧରିପାରିଲେ ନାହିଁ ସେ କିଏ। ଅଚିନ୍ତ୍ୟ ଶକ୍ତି ଈଶ୍ୱରଙ୍କର। ଜ୍ଞାନ ସାମ୍ୟ ହୁଏ, ଭୋଗ ସାମ୍ୟ ହୁଏ, କିନ୍ତୁ ତାଙ୍କ ସହିତ ଦେହରେ ଥିବା ପର୍ଯ୍ୟନ୍ତ ଶକ୍ତି ସାମ୍ୟ କେବେ ଘଟେ ନାହିଁ। ସେଇଥିପାଇଁ ଅଦ୍ୱୈତ ବେଦାନ୍ତର ପ୍ରତିଷ୍ଠାତା ଶିବାବତାର ଶଙ୍କରାଚାର୍ଯ୍ୟ କହିଛନ୍ତି, ଶିବ ଶକ୍ତ୍ୟାଯୁକ୍ତ ଶକ୍ତିହୀନ ଶିବ ଶବମାତ୍ର। ଅତଏବ ମହାଶକ୍ତିଙ୍କୁ ମାନିବାକୁ ହୁଏ, ଜାଣିବାକୁ ହୁଏ। ଗୁରୁ କୃପାରେ ସେ ଗୁରୁ ଶକ୍ତି ବଳରେ ଅବିଦ୍ୟାକୁ ବିଦ୍ୟାରେ ପରିଣତ କରିଛନ୍ତି। ଏଥର ସେଇ ଗୁରୁଦତ୍ତ ସମ୍ପଦକୁ ତାଙ୍କର ଯେଉଁମାନେ ଖାତକ, ଜନ୍ମ ଜନ୍ମାନ୍ତରରେ ଆତ୍ମୀୟ ରୂପରେ ଅନ୍ନ ପାଣି ବସ୍ତ୍ରାଚ୍ଛାଦନ
ସ୍ନେହ ମମତା ସେବା ଯତ୍ନ ଦେଇଛନ୍ତି ଯେଉଁମାନେ, ସେଇମାନଙ୍କ ମଧ୍ୟରେ ବିତରଣ କରିଦେଲେ ହିଁ ତାଙ୍କର ଚିର ମୁକ୍ତି ବ୍ରହ୍ମ ନିର୍ମାଣ। ଦୁର୍ଗାପୁର ନାମଟିକୁ ଏଇଠି ରଖିବା, ଟାଇମ ହେଇଗଲାଣି 9ଟା। ଆମର ଗୋଟେ ସଂଘ ସେବକ ପଢିବାର ଅଛି। ଜୟଗୁରୁ ଭାଇ। ହଁ, ବିଷୟ ଟିକେ ଲମ୍ବା ଅଛି, ଆଉ 3-4 ପେଜ ଅଛି, ଆମେ ଆଜ୍ଞା କାଲି ସାରିବା ଆଉ। ଜୟଗୁରୁ ଭାଇ, ଯାହା ଦୋଷ ତ୍ରୁଟି ଥିବ କ୍ଷମା ମାଗୁଛି। ବହୁତ ଧନ୍ୟବାଦ ମା, ବହୁତ ସୁନ୍ଦର ଆପଣ ସେବା କଲେ। ଆପଣ ତ ସବୁବେଳେ ଏମିତି କରି ଆସୁଛନ୍ତି, ଆଜି ମଧ୍ୟ ସେମିତି ସୁନ୍ଦରରେ ସେବାଟି କରିଛନ୍ତି। ସମସ୍ତଙ୍କର ହୃଦୟସ୍ପର୍ଶୀ ନିଶ୍ଚିନ୍ତ ହୋଇଥିବ। ଠାକୁରଙ୍କର ପ୍ରାର୍ଥନା ଆପଣଙ୍କୁ ଶକ୍ତି ଏବଂ ଭକ୍ତି ଦିଅନ୍ତୁ। ଆମ ସହିତ ଗହଣରେ ଅଛନ୍ତି ଆମର ଲକ୍ଷ୍ମଣ କୁମାର ସାହୁ ଭାଇ, ଖୁଣ୍ଟୁଣି ଶାଖା ସଂଘରୁ। ଭାଇ ବି ବହୁତ ଚିତ୍ତାକର୍ଷ, ବହୁତ ଆନନ୍ଦ, ବହୁତ ସୁନ୍ଦର ଭାବରେ ସେବାଟି କରନ୍ତି। ତେଣୁ ଆଜି ବି ଭାଇ ଆମ ଗହଣରେ ଅଛନ୍ତି ଏବଂ ସେବାଟି ସେ ନେଇଛନ୍ତି। ଏବଂ ଆମର ବି ମଧ୍ୟ ପରମ ଭାଗ୍ୟ ଆଜି ଆମେ ତାଙ୍କୁ ଶୁଣିବା। ସଂଘ ସେବକ ଭାଇ ଜୟଗୁରୁ ଭାଇ, ଆପଣ ଆରମ୍ଭ କରନ୍ତୁ। ସଂଘ ସେବକରୁ ପରଶୁରାମଙ୍କର ଇଷ୍ଟଦେବଙ୍କ ପ୍ରତି ଅବଜ୍ଞା। ଭାଇ ଶୁଭୁଛି? ଜୟଗୁରୁ। ହଁ ଭାଇ ଶୁଭୁଛି। ଜୟଗୁରୁ। ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଅନନ୍ତ ପ୍ରଣାମ। ମା ଓ ଭାଇମାନଙ୍କର ସପ୍ରେମ ଜୟଶ୍ରୀ ଅଭିନନ୍ଦନ। ହ୍ୟାଲୋ। ସଂଘ ସେବକ ଚତୁର୍ଥ ଭାଗ 145। ଟିକେ ଅପଡାଉନ ହଉଛି, ଆଉ ଟିକେ ବୋଧେ ନେଟୱାର୍କ ଠିକ ଅଛି ତ? ହଁ, ନେଟୱାର୍କ ଠିକ ଅଛି ତ? ହଁ ଏବେ ପଢନ୍ତୁ। ହଁ ଏବେ ଠିକ ଆସିଲା। ଆଜ୍ଞା। ପରଶୁରାମଙ୍କର ଇଷ୍ଟ ଦେବଙ୍କ ପ୍ରତି ଅବଜ୍ଞା। ଏହି ଭାବରେ ଶକ୍ତିର ବଶୀଭୂତ ହୋଇ ଗୁରୁଦେବଙ୍କୁ ବାହିକ ଭକ୍ତି ପ୍ରଦର୍ଶନ କଲେ ଯେ ପୁନରାୟ ନାନାବିଧ ଅପରାଧ ଘଟେ, ତାହା ପରଶୁରାମଙ୍କର ଚରିତରେ ବିଶେଷ ଭାବରେ ପରିଦୃଷ୍ଟ ହୋଇଅଛି। ସେ ଗୁରୁଦେବଙ୍କର ଆଦେଶରେ କ୍ଷାତ୍ର ଧର୍ମ ପରିତ୍ୟାଗ କରି ମହେନ୍ଦ୍ର ପର୍ବତରେ ତପସ୍ୟା କରୁଥିଲେ ମଧ୍ୟ ପୁନରାୟ କିଭଳି ଇଷ୍ଟ ଦେବତାଙ୍କୁ ଚିହ୍ନି ନ ପାରିବା ଦୋଷରୁ ଶକ୍ତିହୀନ ହୋଇଗଲେ ଏବଂ ଫଳରେ ତାଙ୍କର ଊର୍ଦ୍ଧ୍ୱଗତି ଅବରୁଦ୍ଧ ହୋଇଥିଲା, ତାହା ରାମାୟଣ ପାଠକମାନେ ଅବଗତ ଥିବେ। ପରଶୁରାମ ତପସ୍ୟାରତ ଥିଲେ ମଧ୍ୟ ତାଙ୍କର କ୍ଷତ୍ରିୟ ବିଦ୍ୱେଷ ପ୍ରଶମିତ ହୋଇନଥିଲା। ସେ ବ୍ରାହ୍ମଣ ବ୍ୟତୀତ ଅନ୍ୟକୁ ଧନୁର୍ବିଦ୍ୟା ଶିକ୍ଷା ଦେବାର ପକ୍ଷପାତୀ ନଥିଲେ। ସେ ତପସ୍ୟା ନିରତ ଥିବା ବେଳେ ଗୁରୁ ଦ୍ରୋଣଙ୍କୁ ଓ କର୍ଣ୍ଣଙ୍କୁ ଧନୁର୍ବିଦ୍ୟା ଶିକ୍ଷା ଦେଇଥିଲେ। ତାଙ୍କର ଗର୍ବ ଓ ଅଭିମାନ ସର୍ବଦା ଅକ୍ଷୁର୍ଣ୍ଣ ଥିଲା। ଅବଶେଷରେ ଶ୍ରୀରାମଚନ୍ଦ୍ର କିଭଳି ତାଙ୍କର ଶକ୍ତି ହରଣ କରିଥିଲେ, ତହିଁର ବିବରଣୀ ପାଠ କଲେ। କିପରି ଭକ୍ତିର ଅନ୍ତରାୟ ସୃଷ୍ଟି କରେ ଏବଂ ଭକ୍ତିହୀନ ଶକ୍ତି ଲାଭ କିପରି ନିଷ୍ଫଳ ଏବଂ ଜୀବର ଗତିପଥ ରୁଦ୍ଧ କରେ, ତାହା ସହଜରେ ହୃଦୟଙ୍ଗମ କରିହେବ। ପରଶୁରାମଙ୍କର ଶକ୍ତି ହରଣ। ଶ୍ରୀରାମଚନ୍ଦ୍ର ଜନକପୁରୀରୁ ସୀତାଙ୍କୁ ସଙ୍ଗରେ ଘେନି ଅଯୋଧ୍ୟାକୁ ପ୍ରତ୍ୟାଗମନ କରୁଥିବା ବେଳେ ରାଜା ଦଶରଥ ନାନାବିଧ ବିପଦ ସଂକେତ ଦର୍ଶନ କରି ବିଷାଦିତ ହୋଇ ବଶିଷ୍ଠ ଦେବଙ୍କୁ ଏହାର କାରଣ ପଚାରୁଥିବା ବେଳେ ହଠାତ୍ ପ୍ରବଳ ତୋଫାନ ଜାତ ହେଲା ଓ ସେଥିରେ ମେଦିନୀ କମ୍ପମାନ ହେବାକୁ ଲାଗିଲା। ଭୟଙ୍କର ଶବ୍ଦ ଓ ତୋଫାନରେ ଚତୁର୍ଦିଗ ଅନ୍ଧକାରମୟ ହୋଇଗଲା ଓ ସୈନ୍ୟମାନେ ମୂର୍ଚ୍ଛିତ ହୋଇପଡ଼ିଲେ। ଏହି ସମୟରେ ରାଜା ଦେଖିଲେ ରାଜବଂଶ ଧ୍ୱଂସକାରୀ ଭୀମମୂର୍ତ୍ତି ପରଶୁରାମ ସେଠାରେ ଉପସ୍ଥିତ। ପରଶୁରାମଙ୍କର ଭୀମମୂର୍ତ୍ତି ଦର୍ଶନ କରି ଋଷିମାନେ ଭାବିଲେ, ଏହି ଋଷି କଣ ପୁନରାୟ କ୍ଷତ୍ରିୟ କୁଳ ବିନାଶ କରିବେ କି? ପୂର୍ବରୁ କ୍ଷତ୍ରିୟ ବଂଶ ଧ୍ୱଂସ କରି ତାଙ୍କର ଉଦ୍ବେଗ ଶାନ୍ତ ହୋଇଥିଲା, ବର୍ତ୍ତମାନ ଏପରି ଭାବରେ ଏଠାକୁ ଆସିବାର ଉଦ୍ଦେଶ୍ୟ କଣ? ଋଷିମାନେ ପରଶୁରାମଙ୍କୁ ଯଥାବିଧି ଅର୍ଘ୍ୟ ପ୍ରଦାନ କରିବା ପରେ ପରଶୁରାମ ରାମଚନ୍ଦ୍ରଙ୍କ ନିକଟକୁ ଯାଇ କହିଲେ, ହେ ରାମଚନ୍ଦ୍ର, ତୁମର ଶିବଧନୁ ଭଗ୍ନ ବିଷୟ ମୁଁ ଶୁଣିଛି। ତୁମେ ଯେଉଁ ଶିବଧନୁ ଭଗ୍ନ କରିଛ, ତାହା ଗୋଟିଏ ଅତିଶୟ ଆଶ୍ଚର୍ଯ୍ୟଜନକ ଘଟଣା। ମୁଁ ଅନ୍ୟ ଗୋଟିଏ ଦିବ୍ୟ ଧନୁ ଧରି ଏଠାକୁ ଆସିଛି। ତୁମେ ଏହି ଧନୁରେ ଗୁଣ ସଂଯୋଗ କରି ନ ପାରିଲେ ମୁଁ ତୁମ ସହିତ ଦ୍ୱନ୍ଦ୍ୱ ଯୁଦ୍ଧ କରିବି। ହେ ରାମଚନ୍ଦ୍ର, ତୁମେ ଭଗ୍ନ କରିଥିବା ଧନୁଟି ଅତ୍ୟନ୍ତ ସୁଦୃଢ଼ ଓ ମୁଖ୍ୟ ଧନୁ ବୋଲି ସଂସାରରେ ବିଖ୍ୟାତ। ବିଶ୍ୱକର୍ମା ସ୍ୱହସ୍ତରେ ସେହି ଧନୁକୁ ଉତ୍ତମ ରୂପରେ ନିର୍ମାଣ କରିଥିଲେ। ଦେବତାମାନେ ତ୍ରିପୁରାସୁର ସଂହାର ନିମିତ୍ତ ସେହି ଧନୁକୁ
ଶିବଙ୍କୁ ଅର୍ପଣ କରିଥିଲେ। ତୁମେ ବର୍ତ୍ତମାନ ସେଇ ଧନୁଭଗ୍ନ କରିଅଛ। ମୋର ଏହି ଧନୁକୁ ଦେବତାମାନେ ବିଷ୍ଣୁଙ୍କୁ ଅର୍ପଣ କରିଥିଲେ। ବିଷ୍ଣୁ ଯୁଦ୍ଧ ଶେଷରେ ଏହି ଧନୁକୁ ଭୃଗୁପୁତ୍ର ରୁଚିକଙ୍କୁ ଦେଇଥିଲେ। ମହା ତେଜସ୍ୱୀ ରୁଚିକ ତାହା ତାଙ୍କ ପୁତ୍ର ଓ ମୋର ପିତା ଯମଦଗ୍ନିକୁ ପ୍ରଦାନ କରିଥିଲେ। କାର୍ତ୍ତବୀର୍ଯ୍ୟାର୍ଜୁନ ଅନ୍ୟାୟ ଭାବରେ ମୋର ପିତାଙ୍କୁ ବିନାଶ କରିବାରୁ ମୁଁ କ୍ଷତ୍ରିୟ ବଂଶ ନିଧନ କରି ଯଜ୍ଞ ଶେଷରେ ସମଗ୍ର ପୃଥିବୀ ପୁଣ୍ୟକର୍ମା ମହାତ୍ମା କାଶ୍ୟପଙ୍କୁ ଦାନ କରିଦେଇ ବର୍ତ୍ତମାନ ମହେନ୍ଦ୍ର ପର୍ବତରେ ବାସ କରି ତପସ୍ୟା ସାଧନ କରୁଅଛି। ଯଜ୍ଞ ଶାନ୍ତି ତଦା ରାମ ଦକ୍ଷିଣାଂ ପୁଣ୍ୟକର୍ମଣେ ଦତ୍ତ୍ୱା ମହେନ୍ଦ୍ର ନିଳୟଃ ତପୋବଳ ସମନ୍ୟୁତଃ। ରାମାୟଣ। ହେ ରାମଚନ୍ଦ୍ର, ତୁମେ କ୍ଷତ୍ରିୟ ଧର୍ମର ମର୍ଯ୍ୟାଦା ରକ୍ଷା କରି ଏହି ଧନୁରେ ସର ଯୋଜନା କର। ଆରେ କ୍ଷତ୍ରିୟ ଅଧମ ପୁଣି ରାମ ନାମ, ବହି ଅଛୁ ମୋର ସଙ୍ଗେ କର ତୁ ସଂଗ୍ରାମ। ଏ ବୈଷ୍ଣବ ଚାପରେ ତୁ ଦେବୁ ଯେବେ ଗୁଣ, ତେବେ ତୋ ସଙ୍ଗେ ଯୁଦ୍ଧ ମୁଁ ନ କରିବି ପୁଣ। ନୋହିଲେ ସମସ୍ତଙ୍କୁ ମୁଁ କରିଦେବି ହତ, କ୍ଷତ୍ରିୟ ଅନ୍ତକ ମୁଁ ଅଟଇ ରଘୁସୂତ। ଅଧ୍ୟାତ୍ମ ରାମାୟଣ। ପରଶୁରାମଙ୍କର ବାକ୍ୟ ଶ୍ରବଣ କରି ରାମଚନ୍ଦ୍ର ଉତ୍ତର କଲେ, ହେ ପରଶୁରାମ, ଆପଣ ବ୍ରାହ୍ମଣ, ସୁତରାଂ ମୋର ପୂଜ୍ୟ। ପୁନଶ୍ଚ ବିଶ୍ୱାମିତ୍ରଙ୍କର ସମ୍ପର୍କ ହେତୁ ମୋର ଅଧିକ ପୂଜନୀୟ। ତେଣୁ ମୁଁ ଶରରେ ଗୁଣ ଦେଇ ତୁମର ପ୍ରାଣ ବିନାଶ ନିମିତ୍ତ ଏ ଶର ନିକ୍ଷେପ କରିବି ନାହିଁ। ବର୍ତ୍ତମାନ ମୁଁ ତୁମର ଗତିଶକ୍ତି ନଷ୍ଟ କରିବି କିମ୍ବା ତୁମର ତପସ୍ୟା ଅର୍ଜିତ ଦିବ୍ୟାଲୋକର ଗତି ଅବରୋଧ କରିବି। ଏଥିଭିତରୁ ତୁମେ କେଉଁଟି ଇଚ୍ଛା କର ତାହା ପ୍ରକାଶ କର। ଇମାଂ ପାଦ ଗତିମ୍ ରାମ ତପୋବଳ ସମାର୍ଜିତାନ୍, ଲୋକାନ୍ ପ୍ରତି ମାନବେ ବାତେ ହନିଷ୍ୟାମି ଯଦିଚ୍ଛସି। ଏହି ସମୟରେ ପରଶୁରାମ ଏକ ଦୃଷ୍ଟିରେ ରାମଚନ୍ଦ୍ରଙ୍କୁ ଚାହିଁ ରହିଲେ। ତାଙ୍କର ସମସ୍ତ ଶକ୍ତି ରହିତ ହୋଇଗଲା। ସେ ବିନୀତ ଭାବରେ କହିଲେ, ହେ ରାମଚନ୍ଦ୍ର, ମୁଁ ଯେତେବେଳେ କଶ୍ୟପଙ୍କୁ ଏହି ରାଜ୍ୟ ଦାନ କରିଥିଲି ସେତେବେଳେ ସେ କହିଥିଲେ, ମୋ ରାଜ୍ୟରେ ତୁମେ ବାସ କରିପାରିବ ନାହିଁ। ସେହି ହେତୁ ମୁଁ ଗୁରୁଦେବଙ୍କର କଥା ମାନି ରାତ୍ରିରେ ପୃଥିବୀରେ ବାସ କରେ ନାହିଁ। ତେଣୁ ଆପଣ ମୋ ଗତିଶକ୍ତି ନଷ୍ଟ କରନ୍ତୁ ନାହିଁ, କଲେ ମୁଁ ଗୁରୁଙ୍କ ନିକଟରେ ଅପରାଧୀ ହେବି। ସୋହଂ ଗୁରୁ ବଚଃ କୁର୍ବନ୍ ପୃଥିବ୍ୟାନବସେ ନିଶାମ୍। ରାମାୟଣ। ଆପଣ ମୋର ତପସ୍ୟା ଅର୍ଜିତ ଦିବ୍ୟ ଗତିକୁ ନଷ୍ଟ କରିଦିଅନ୍ତୁ। ରାମଚନ୍ଦ୍ର ତାହା ହିଁ କଲେ। ପରଶୁରାମ ତପୋବଳ ଅର୍ଜିତ ନିଜର ଲୋକମାନଙ୍କୁ ରାମଚନ୍ଦ୍ରଙ୍କ ଦ୍ୱାରା ବିନଷ୍ଟ ହେବା ଦେଖି ଶୀଘ୍ର ମହେନ୍ଦ୍ର ପର୍ବତକୁ ଚାଲିଗଲେ। ସହ ତାନ୍ ଦୃଶ୍ୟ ରାମେଣ ସ୍ୱାଲୋକାନ୍ତ ପଶ୍ୟାର୍ଜିତାନ୍, ଜାମଦଗ୍ନ୍ୟା ଜଗାମଶ୍ଚ ମହେନ୍ଦ୍ରଂ ପର୍ବତୋତମ। ରାମାୟଣ। ପରଶୁରାମ ମହେନ୍ଦ୍ର ପର୍ବତକୁ ଯିବା ବେଳେ ରାମଚନ୍ଦ୍ରଙ୍କର ସ୍ୱରୂପ ଅବଗତ ହୋଇ କହୁଛନ୍ତି, आहे ମହାବାହୁ ରାମ ରାମ ରଘୁ ସାଇ, ପରମ ଈଶ୍ୱର ବୋଲି ତୁମକୁ ଜାଣଇ। ପୂର୍ବରେ ବ୍ରହ୍ମା କରିଥିବାରୁ ଏ ପ୍ରାର୍ଥନା, ବିଷ୍ଣୁ ରାମ ତୁମେ ଜନ୍ମିଲ ହେ ମହାମନା। ତୁମ୍ଭ ତେଜ ମୋଠାରେ ରଖାଇତ ଥିଲ, ଏବେ ପୁଣି ସେ ତେଜକୁ ହରି କରି ନେଲ। ଜଳେ ଫେନ ବହ୍ନିରେ ଧୂମ ଥିବା ପରି, ମାୟା ତୁମ୍ଭ ଠାରେ ଟି ଅଛି ଆହେ ହରି। ଯେତେ କାଳ ପର୍ଯ୍ୟନ୍ତ ଦେହ ମନ ପ୍ରାଣ, ବୁଦ୍ଧିରେ ଅଭିମାନ ହୋଇଅଛି ଜାଣ। ତେତେ କାଳ ପର୍ଯ୍ୟନ୍ତ ସୁଖ ଦୁଃଖ ଦୁଇ, ଭୋଗ କରୁଅଛି ଏଠି ସନ୍ଦେହଟି ନାହିଁ। ଭୋଗ କରୁଅଛି ଏଠି ସନ୍ଦେହଟି ନାହିଁ। ଏ ରାମଚନ୍ଦ୍ର, ତୁମର ଭକ୍ତମାନଙ୍କର ସଙ୍ଗ ସୁଖ ଯେତେ ଦିନ ପର୍ଯ୍ୟନ୍ତ ଲାଭ ନ ହୋଇଛି, ତେତେ କାଳ ପର୍ଯ୍ୟନ୍ତ ସଂସାର ଦୁଃଖରୁ କେବେ ନିସ୍ତାର ମିଳିବ ନାହିଁ। ସାଧୁସଙ୍ଗ ପ୍ରଭାବରୁ
ଯେଉଁ ଭକ୍ତି ଲାଭ ହୁଏ ସେହି ଭକ୍ତିରେ ହିଁ ପ୍ରକୃତ ସଂସାର ବାସନା କ୍ଷୟ ହୋଇ ଗୁରୁପଦରେ ମତି ରହେ। ପ୍ରକୃତ ବୈରାଗ୍ୟ ଉତ୍ପନ୍ନ ହେଲେ ସେହି ସାଧକକୁ ସଦ୍ଗୁରୁ ମିଳିଥାନ୍ତି। ଗୁରୁ ଲାଭ ହେଲେ ତାଙ୍କଠାରୁ ଯେଉଁ ଜ୍ଞାନ ମିଳେ ସେହି ଜ୍ଞାନ ବଳରେ ଭକ୍ତି ଲାଭ ହୋଇଥାଏ। ସେହି ଭକ୍ତି ବଳରେ ଜୀବ ଭଗବାନଙ୍କୁ ଚିହ୍ନି ପାରେ ଓ ସେଇଥିରେ ହିଁ ସେ ପରମପଦ ଲାଭ କରେ। କିନ୍ତୁ ଅନ୍ୟ ପ୍ରକାରରେ ଯେଉଁମାନେ ଜ୍ଞାନ ଲାଭ କରନ୍ତି ସେଥିପାଇଁ ସେମାନଙ୍କର ତୁମ ପଦରେ ଭକ୍ତି ରହେ ନାହିଁ। ଭକ୍ତିହୀନ ମାନଙ୍କର କେବେ ହେଲେ ମୁକ୍ତି ଲାଭ ହୁଏ ନାହିଁ। ତେଣୁ ହେ ରଘୁବୀର, ତୁମ ପଦ କମଳରେ ମୋତେ ଭକ୍ତି ଦାନ କର। ମୁଁ ଶକ୍ତିରେ ଅନ୍ଧ ହୋଇ ତୁମକୁ ଚିହ୍ନି ପାରିଲି ନାହିଁ। ଯେତେ କାଳ ପର୍ଯ୍ୟନ୍ତ ତୁମ ପଦେ ଭକ୍ତ ମାନଙ୍କର ସଙ୍ଗ ସୁଖକୁ ନୁହେଁ ଗତ। ସତସଙ୍ଗ ଲବ୍ଧ ହୋଇବ ଭକ୍ତିରେ ସଂସାର ଉପାସନା କରେ ସଂସାରେ। ତେବେ ତାଠାରୁ ମାୟା ମନ୍ଦ ମନ୍ଦ ହୋଇ ଯାଇ ସେ ତୁମ ଠାରେ ପ୍ରସନ୍ନ ହୁଅଇ। ଜ୍ଞାନବନ୍ତ ସଦଗୁରୁ ମିଳନ୍ତି ତାହାକୁ, ସେ ଗୁରୁଙ୍କ ଠାରୁ ଲବ୍ଧ କରେ ସେ ଜ୍ଞାନକୁ। ତେବେଟି ତୁମ୍ଭ ପ୍ରସାଦ ଋଷେ ମୁକତ ହୁଅ ସେ ଅଖିଳ ଆତ୍ମା ରଘୁସୂତ। ଏ ସକାଶୁ ତୁମ୍ଭର ପଦ କମଳରେ ଭକ୍ତି ମୋର ଥାଉଟି ଜନ୍ମ ଜନ୍ମାନ୍ତରେ। ତୁମ ଭକ୍ତ ମାନଙ୍କ ସଙ୍ଗେ ସଙ୍ଗ ହେଲେ ମୋର ଅବିଦ୍ୟା ନାଶ ହେବ ବେଗେ ଭଲେ। ଆଧ୍ୟାତ୍ମ ରାମାୟଣ। ପରଶୁରାମ ଏ ପର୍ଯ୍ୟନ୍ତ ସବୁଠାରେ ଶକ୍ତି ଲାଭକୁ ଶ୍ରେଷ୍ଠ ସ୍ଥାନରେ ରଖି ଓ ଗୁରୁ ଓ କୃଷ୍ଣଙ୍କର ଉପାସନା କରୁଥିଲେ। ବର୍ତ୍ତମାନ ବୁଝିଲେ ଯେ ପ୍ରକୃତ ଭକ୍ତି ଲାଭରେ ହିଁ ଜୀବର ଅଜ୍ଞାନତା ନାଶ ହୁଏ। ସେହି ଭକ୍ତି ଲାଭ ନିମିତ୍ତ ସଂସାର ବୈରାଗ୍ୟ ଆବଶ୍ୟକ। ସେହି ବୈରାଗ୍ୟ ସାଧୁସଙ୍ଗ ପ୍ରଭାବରେ ହିଁ ଘଟିଥାଏ। ବୈରାଗ୍ୟ ହେଲେ ଅର୍ଥାତ୍ ସାଂସାରିକ ନାମ ଯଶ ଓ ଖ୍ୟାତି ପ୍ରତିପତ୍ତିର ଆଶା ତ୍ୟାଗ କଲେ ସଦ୍ଗୁରୁ ମିଳନ୍ତି। ତାଙ୍କରି ଉପଦେଶରେ ହିଁ ଅବିଦ୍ୟା ନାଶ ହୁଏ। ତାଙ୍କର ଅର୍ଥାତ୍ ପରଶୁରାମଙ୍କର ଅବିଦ୍ୟା ନାଶ ହୋଇନଥିବାରୁ ସେ ଭଗବାନଙ୍କୁ ଚିହ୍ନି ପାରିଲେ ନାହିଁ। ଶେଷରେ ଆକ୍ଷେପ କରି ଏଇଭଳି କହିଲେ। ପରଶୁରାମଙ୍କର ଭକ୍ତି ଦେଖି ରାମଚନ୍ଦ୍ର ସନ୍ତୁଷ୍ଟ ହୋଇ ତାଙ୍କୁ ବର ପ୍ରାର୍ଥନା କରିବାକୁ କହିବାରୁ ପରଶୁରାମ କହିଲେ, ହେ ରଘୁପତି, ତୁମ ଭକ୍ତମାନଙ୍କର ସଙ୍ଗ ସୁଖ ସର୍ବଦା ମୋତେ ପ୍ରାପ୍ତ ହେଉ ଓ ତୁମ ଚରଣରେ ଅଚଳ ଭକ୍ତି ରହୁ। ଲୋକମାନେ ତୁମର ଓ ମୋର ସମ୍ବାଦ ପାଠ କରି ଭକ୍ତି ଲାଭ କରନ୍ତୁ। ବୋଇଲେ ପ୍ରସନ୍ନ ହୋଇଲି ବ୍ରାହ୍ମଣ, ମାଗ ଶୀଘ୍ର ଯାହାଟି ଅଛି ତୁମ ମନ। ତାହା ଶୁଣି ଭାର୍ଗବ ଅତି ପ୍ରୀତ ହେଲେ, ରାମଚନ୍ଦ୍ରକୁ ଚାହିଁଣ ବଚନ ଭାସିଲେ। ଆହେ ରାମ ମଧୁସୂଦନ ରଘୁବଂଶୀ, ଯେବେ ତୁମର ଅନୁଗ୍ରହ ମୋରେ ଅଛି। ତୁମ ଭକ୍ତଙ୍କର ସଙ୍ଗ ମୋର ନୀତି ହେବ, ତୁମ୍ଭ ପାଦ ପଦ୍ମରେ ଭକ୍ତି ମୋର ଥିବ। ପ୍ରାତଃ କାଳେ ତୁମର ସ୍ୱରୂପ ସ୍ମରଣ, ହୋଇବ ଅନୁଜ୍ଞାଙ୍କୁ ଦିଅ ରଘୁରାଣ। ଅଧ୍ୟାତ୍ମ ରାମାୟଣ। ରାମଚନ୍ଦ୍ର ତଥାସ୍ତୁ କହିବା ପରେ ପରଶୁରାମ ରାମଚନ୍ଦ୍ରକୁ ପ୍ରଣାମ କରି ଶ୍ରୀରାମଚନ୍ଦ୍ରଙ୍କର ଅନୁମତି ନେଇ ମହେନ୍ଦ୍ର ପର୍ବତକୁ ଚାଲିଗଲେ। ତେଣୁ ଶ୍ରୀ ଶ୍ରୀ ଠାକୁର ମନୁଷ୍ୟତ୍ୱ ଲାଭ ନିମିତ୍ତ କେବଳ ଶକ୍ତିକୁ ଶ୍ରେଷ୍ଠ ବୋଲି ନ କହି ଶକ୍ତି ସହିତ ଭକ୍ତି ଲାଭ ହେଉ ବୋଲି କହି ତାଙ୍କର ଆଶ୍ରିତ ଶିଷ୍ୟ ଭକ୍ତ ମାନଙ୍କୁ ଆଶୀର୍ବାଦ ଛଳରେ ଉପଦେଶ ପ୍ରଦାନ କରିଛନ୍ତି। କାରଣ ଶକ୍ତି ଓ ଭକ୍ତିର ସମନ୍ୱୟ ହିଁ ମନୁଷ୍ୟତ୍ୱ। କାରଣ ଶକ୍ତି ଓ ଭକ୍ତିର ସମନ୍ୱୟ ହିଁ ମନୁଷ୍ୟତ୍ୱ। ବାହୁରେ ଶକ୍ତି ହୃଦୟରେ ଭକ୍ତି, ଉଠୁଏ ଦେବତା ତ୍ୟାଗୀ, ସ୍ୱଭାବ ବିରୋଧୀ ରିପୁର ପ୍ରଭାବ ଯାଉ। ଜୟ ଗୁରୁ। ଜୟ ଗୁରୁ। ଜୟ ଗୁରୁ ଭାଇ, ବହୁତ ଅତି ସୁନ୍ଦର ଭାବରେ ଆମର ଗୋଟେ ଲମ୍ବା ବିଷୟ ଆମର ଚାଲିଥିଲା ପରଶୁରାମଙ୍କର ସାଧନା। ସେ କେମିତି ସବୁ ପ୍ରକାର ସାଧନା କରିଥିଲେ,
କେମିତି ତାଙ୍କର ଶକ୍ତି ବିଷୟରେ ଆଜି ସେଟା ବର୍ତ୍ତମାନ ଶେଷ ହେଲା ତାଙ୍କ ବିଷୟବସ୍ତୁଟି ବହୁତ ସୁନ୍ଦର ଭାବରେ ଆପଣ ତାକୁ ଆଜି ସମ୍ପୂର୍ଣ୍ଣ କରାଇଲେ ଏବଂ ଶକ୍ତି ଓ ଭକ୍ତିର ସମନ୍ୱୟ ଏଠି ଯୋଉ ଆପଣ ପଢ଼ିକି ସମସ୍ତଙ୍କୁ ଶୁଣାଇଲେ ସମସ୍ତଙ୍କର ମନ ମୁଗ୍ଧକର ହେଇଯାଇଛି ଏବଂ ସମସ୍ତଙ୍କ ଭିତରେ ନିଶ୍ଚିନ୍ତ ସେ ଭକ୍ତି ଭାବ ନିଶ୍ଚୟ କିଛି ନା କିଛି ସମସ୍ତଙ୍କ ଭିତରେ ଫୁଟି ଉଠିଥିବ। ତେଣୁ ଆପଣଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଠାକୁରଙ୍କ ପ୍ରାର୍ଥନା ଆମ ସମସ୍ତଙ୍କୁ ଏଇ ଆମ ବାହୁରି ଶକ୍ତି ଏବଂ ମନରେ ଭକ୍ତି ଦିଅନ୍ତୁ ଆମେ କେମିତି ତାଙ୍କର କର୍ମରେ ସହାୟ ହେଇପାରିବା। ଜୟଗୁରୁ। ଆଜ୍ଞା ବର୍ତ୍ତମାନ ଆମର QR କୋଡ୍ ଆସିଯାଇଛନ୍ତି ଆମର ଆଜି ଯାହା ପଢା ହେଲା ନୀଳା ପ୍ରସଙ୍ଗ ସଂଘ ସେବକରୁ ତେଣୁ ଭାଇମାନେ ଶୀଘ୍ର ତାର ଉତ୍ତର ଦେଇ ଦିଅନ୍ତୁ। ଜ୍ଞାନ ଭାଇ ଜୟଗୁରୁ ଆମର 2ଟା 3ଟା କ୍ୱେଶ୍ଚିନ୍ ଅଛି ତାକୁ ଟିକେ ଆଲୋଚନା କରି ତାପରେ ସାରିବା ଆଉ। ଜୟଗୁରୁ ଭାଇ। ଆଜ୍ଞା ଆଜ୍ଞା ଆମର ପଚାରିଲେ ମଦନ ମୋହନଙ୍କୁ କୋଉ ମନ୍ତ୍ର ଦୀକ୍ଷା ଦିଆଯାଇଥିଲା? ଶକ୍ତି ସଞ୍ଜିତ ମନ୍ତ୍ରରେ ସାହୁ ଦେଇଥିଲେ। ଆଜ୍ଞା ଆଜ୍ଞା ଶକ୍ତି ମନ୍ତ୍ରରେ ଦୀକ୍ଷା ଦେଇଥିଲେ। ସେଇଟା କୋଉ ଜାଗାରେ ଗୋଟେ ଲେଖା ହେଇଛି ମୋ ମନେ ପଡୁନି କୋଉ ଜାଗାରେ। ଆଉ କାହିଁକି ନା ତାର ଆଉ ଗୋଟେ ରିଜନ ହେଲା କାହିଁକି ଶକ୍ତି ମନ୍ତ୍ର ବୋଲି ଆମେ ଭାବିବା ତାଙ୍କର ସ୍ଫୁରଣ ହେଇଥିଲା ସେ ମାଙ୍କର ସ୍ତୋତ୍ର ପାଠ କରୁଥିଲେ ସେ ସାଂସ୍କ୍ରିଟର ଗୋଟେ ଅକ୍ଷର ଜାଣିନଥିଲେ କିନ୍ତୁ ମାଙ୍କ ସ୍ତୋତ୍ର ପାଠ ପ୍ରାଞ୍ଜଳ ଭାବରେ କରିଥିଲେ ତାପରେ ଠାକୁର କହିଲେ ତାଙ୍କର ଶକ୍ତି ସ୍ଫୁରଣ ହେଇଯାଇଛି ତାପରେ ସେଟାକୁ ଠାକୁର ବନ୍ଦ କରେଇଥିଲେ ତେଣୁ ସେ ଶକ୍ତି ମନ୍ତ୍ରରେ ଦୀକ୍ଷା ଦେଇଥିଲେ ତାଙ୍କୁ। ମଦନ ମୋହନ ସୀତାର ଦିଅଣକୁ ଆଉ ଆମର ତୁଷାର ମହାନ୍ତି ପଚାରିଛନ୍ତି ମୁଁ ତୁଷାର ମହାନ୍ତି କୁଆଡେ ଗଲେ କାହିଁକି ଆମେ ପାଇଲୁ ତାକୁ ଏବେ ଖୋଜି ପାଇଲୁ ସେ ବିଜି ଅଛନ୍ତି ଅଳ୍ପ କ୍ୱେଶ୍ଚିନ୍ ପଚାରୁଛନ୍ତି ଟାଇମ୍ ନାହିଁ। ସେ ଅବତାର ମାନେ କଣ ସେମ୍ ଆତ୍ମା ଏକା ବେଳେ ରାମ ପରଶୁରାମ କେମିତି ରହିଲେ ରାମ ପରଶୁରାମ କେମିତି ରହିଲେ? ଆଜ୍ଞା ଆଜ୍ଞା ନାଇଁ କଥା ହଉଛି ଭାଇ କଣ କି ଆତ୍ମା ତ ସବୁ ସମାନ ଯଦି ମୁଁ ପିଓର ବେଦାନ୍ତ ଭିତରୁ ଯାଇକି ଆପଣଙ୍କ ଆନ୍ସରଟା ଦଉଛି ଆପଣଙ୍କ ଆତ୍ମା ମୋ ଆତ୍ମା ଭିତରେ କିଛି ଡିଫରେନ୍ସ ନାହିଁ ନା ରବି ଭାଇଙ୍କ ଆତ୍ମା ସବୁ ଏକା ଆତ୍ମା ସେଇ ବ୍ରହ୍ମଙ୍କର ଗୋଟିଏ ସ୍ପେଶାଲ ଷ୍ଟେଟରେ ଆମେ ଆତ୍ମା ହେଇକରି ତା ଦେହରେ ଆବରଣ ଗୁଡ଼ା ଦେଇ ଜୀବାତ୍ମା ହେଇଛେ ଇତ୍ୟାଦି ଇତ୍ୟାଦି ମାୟା ଭିତରେ ପଶିଯାଇଛେ ଅବିଦ୍ୟା ଆବରିତ ହେଇକରି ଆମେ ଜୀବ ହେଇଛେ। ଯେତେବେଳେ ଭଗବାନ ଅବତାର ନିଅନ୍ତି ସିଏ ଜଣେ କୌଣସି ଋଷି ଦେହ ଧରି ଆସନ୍ତି କାହିଁକିନା ତାଙ୍କର ତ କୌଣସି ସୂକ୍ଷ୍ମ କାରଣ ଶରୀର ନଥାଏ ତେଣୁ ସେ ଆସିଲେ ସେଇ ଋଷି ଦେହ ଧରିକିରି ଆସନ୍ତି ଯେମିତି ଶ୍ରୀକୃଷ୍ଣ ଆସିଥିଲେ ନାରାୟଣ ଋଷିଙ୍କ ଦେହ ଧରିକି ପରଶୁରାମ କୋଉ ଦେହ ଧରିକି ଆସିଥିବେ ତାପରେ ଆଉ ଜଣେ ଆସିଲେ ଯେ ତାଙ୍କ ଭିତରେ ଓଭରଲାପ୍ ହେଇଯିବ ସେ ଶକ୍ତିର ଓଭରଲାପ୍ଟା ୟୁଜୁଆଲି ହୁଏନି ଯୋଉଟା କି ଏଇ କେସରେ ରାମଚନ୍ଦ୍ର ହଉଛନ୍ତି ସେ ସମୟର ଅବତାର ତେଣୁ ଆର ଅବତାରଙ୍କର ଶକ୍ତି ସେ ନେଇଗଲେ ସେଇଟା ହବନି କିନ୍ତୁ ତାଙ୍କର ସ୍ଥୂଳ ଶରୀରଟା ଯୋଉଟା ଆସିଲା ସିଏ ସେମିତି ଭଗବାନଙ୍କର ଯୋଉ ଆତ୍ମା ଯୋଉଟା କହିବା ଆମର ଏଣ୍ଟିଟି ତାଙ୍କର ରିଫ୍ଲେକ୍ସନରେ କୌଣସି ଋଷିଙ୍କର ସୂକ୍ଷ୍ମ ଶରୀରକୁ ଧରି ସିଏ ସ୍ଥୂଳ ଶରୀରରେ ଅବତୀର୍ଣ୍ଣ ହେଲେ ସେଇ ସ୍ଥୂଳ ଶରୀରଟା ଥିଲା ସିଏ ତାପରେ ତପସ୍ୟା କରିକି ସବୁ ବର ପାଇଲେ ଯେ ତାଙ୍କର ମୃତ୍ୟୁ ହବନି ଅମର ହେଇକି ରହିବେ ତେଣୁ ସେ ଅମର ହେଇ ରହିଲେ କିନ୍ତୁ ଆଉ ତାଙ୍କର ସେ ଶକ୍ତି ଗୁଡ଼ାକ ରହିଲାନି ଯୋଉ ଶକ୍ତି ଗୁଡ଼ାକ ତାଙ୍କୁ ଦିଆ ହେଇଥିଲା ଅବତୀର୍ଣ୍ଣ ହେଇକି ଆସିଥିଲେ କାମ କରିବାକୁ ସେ କାମ ସରିଗଲା। ଆଉ ଗୋଟେ ଛୋଟିଆ ଜିନିଷଟା ଦଉଛି ଜଷ୍ଟ କ୍ଲାରିଫାଏ ଦିସ୍ ସେଟା ବୋଧେ ଭାଗବତରେ ଅଛି କି ମହାଭାରତରେ ଅଛି ମୋର ମନେ ପଡୁନି ଯେତେବେଳେ ଏଟା ବୋଧେ ମହାଭାରତରେ ଅଛି ମହାଭାରତ ଯୁଦ୍ଧ ଫୁଦ୍ଧ ସରିଗଲା ସବୁ କିଛି ସରିଗଲା କୃଷ୍ଣ ଆରାମରେ ଅଛନ୍ତି ମାନେ ପାଣ୍ଡବ ମାନେ ବଡ ଆରାମରେ ଅଛନ୍ତି ତାଙ୍କର ଦ୍ୱାରକାରେ ଗୋଟେ କାଣ୍ଡ ହେଲା ଗୋଟିଏ ବ୍ରାହ୍ମଣର ସବୁ ପିଲା ଗୁଡାକ ଗୋଟା ପରେ ଗୋଟା ମରିଯାଉଥିଲେ ଆଉ ସିଏ ବାହାରେ ଠିଆ ହେଇକିରି କାନ୍ଦିକିରି କୃଷ୍ଣଙ୍କୁ ଗାଳି ଦଉଥିଲା ଅର୍ଜୁନ ଯାଇ ସେଠି ପହଞ୍ଚିଲେ ଅର୍ଜୁନ ଦେଖିଲେ ତାଙ୍କ ସଖାକୁ ଗାଳି ଦଉଛି ରାଗିଲେ ପୁରା କହିଲେ ତତେ ବଧ କରିଦେଇ ତୁ କାହିଁ ଗାଳି ଦଉଛୁ ବିନା କାରଣରେ ଗାଳି ଦଉଛୁ ନା ଦେଖ ଏତେଟି ପିଲା ହେଲାଣି ସବୁ ଗୋଟେ ପରେ ମରିଯାଉଛନ୍ତି କୁଆଡେ ଯାଉଛନ୍ତି ମୁଁ ଜାଣିପାରୁନି ଇଏ ତ ଭଗବାନ ଆଉ ଇଏ କାହିଁକି ମତେ ତାଙ୍କ ରାଜ୍ୟରେ ମୁଁ ଅଛି ମୋର ଇଏ ଦୁଃଖ କାହିଁ ମତେ ଦଉଛନ୍ତି ଆରେ ଏ କଥା ତ ମୁଁ ଆନ୍ସର ଦେଇପାରିବିନି ସେଠୁ ଗଲେ କୃଷ୍ଣ କୃଷ୍ଣ ଆସିଲେ କହିଲେ ହଁ ଗୋଟେ କିଛି ପ୍ରୋବ୍ଲେମ ଥିବ ଚାଲ ଯିବା ଖୋଜିଲେ ଯାଇକି କୋଉ ଜାଗାରେ ତାଙ୍କୁ ପାଇଲେନି ସେ ପିଲା ଗୁଡାକୁ ସିଏ ଯାଇ ଦେଖିଲା ବେଳକୁ ସେ ବିଷ୍ଣୁଙ୍କ ପାଖରେ ଅଛନ୍ତି ଇଏ ତ ବିଷ୍ଣୁ ଅବତାର ହେଇଥିଲେ ସେ ବିଷ୍ଣୁ କେମିତି ଆସିଲେ ସେଠି ରାଇଟ୍ ସେ ବିଷ୍ଣୁ ସେଇଠି ଥିଲେ ଇଏ ଅବତାର ହେଇକି ଏଠି ଆସିଲେ ଏମିତି ପାରୁ ହେଇକିରି ଠାକୁରଙ୍କୁ ବ୍ରହ୍ମାନନ୍ଦଗିରିଙ୍କୁ ସେ ମା ମୋହ କଲେ ଆଉ ମାଙ୍କ ଆସ୍ଥାନଟା କଣ ଚାଲି ଯାଇଥିଲା ଆସ୍ଥାନ ଥାଏ ତାଙ୍କର ରିଫ୍ଲେକ୍ସନରେ ଏଇଟା ବି ହୁଏ ତେଣୁ ସେଇଭଳିଆ ପରଶୁରାମ ଥିଲେ ରାମଚନ୍ଦ୍ର ବି ଥିଲେ
किंतु दी जनकर पावर रहिले तो कॉन्फ्लिक्ट हे ना तो से पावरटा हरण करने लीलाटा यही रामचंद्र स्थूल देह रे चलिला या भाई म्यूट रे अछंती संजीव साहू भाई पचारछंती मा तो त्रिकालदर्शी परशुराम को अहंकार जाइनी ताको अमर बर कौन पाई दउथले सेटा कौन हुए कि जो माने हमर देवता माने जो इष्ट माने तांको पे तपस्या करंती सी जानी थिले भी ସେମାନେ somewhat ଯେମିତି କମ୍ପେଲ୍ଡ ହେଇକିରି ଆସନ୍ତି ତାଙ୍କୁ ବାଧ୍ୟ ହେଇକିରି ଆସି ତାଙ୍କୁ ଦିଅନ୍ତି ଯେମିତି ଅସୁର ମାନଙ୍କୁ ଏତେ ବର ଦେଇଛନ୍ତି ସେମାନେ ଜାଣିନାହାନ୍ତି ମାନେ ଅସୁର ଗୁଡାକ ଅସୁର ବୋଲି ଜାଣିଛନ୍ତି କିନ୍ତୁ ସେ ଏଇ ତପସ୍ୟା କଲେ ଏଇ ଫଳ ମିଳିବ ସେ ନିୟମରେ ବଦ୍ଧ ସେ ନିୟମରେ ଆସି ତାଙ୍କୁ ଦେବେ ଜାଣିଥିଲେ ବି ତାଙ୍କୁ ସେ ବର ଦିଅନ୍ତି ତାପରେ ଫେରେ ଉପାୟ କରାଯାଏ କେମିତି ସେ ନାଶ ହେବେ ଯେମିତି ୟୁଜୁଆଲି ବ୍ରହ୍ମା ଆଉ ଶିବ ବର ଦେବେ ବିଷ୍ଣୁ ଆସି ତାଙ୍କୁ ନାଶର ଉପାୟଟା ଦେବେ या हमर पुराण मानकर सब अछि विभिन्न प्रकार स्टोरी अछि भस्मासुर स्टोरी तो जानिचंती शिव को कहला जा मुंडरे हाथ देबी से भस्म होई जीवो से शिव परीक्षा करले गला शिव को मुंडरे हाथ देबो कोन करिवो से दौडुचंती जाईकिरी नारायण को शरण नेले नारायण ताकू बाटो बतै देले हे मिछुआटा गंजेडटा खाई पी के बुलथा एडा कोन किछि अछि किछि ता बररे किछि होय नै सत्यरे जदी कला तो मुंडरे हाथ देलो देखिया कोन होछि मुंडरे हाथ गला कोन तेणु ये कम तांकर चली थाए कथा हूँ देवता माने स्पेशली माँ भी जदि आप तपस्या करचंती तार सिद्धि हो गला से बर देबे ही देबे माँ निजे भी जानी थिले जे ब्रह्मानंदगिरी से भल मतलब नहीं जो टाइप तपस्या करुचंती ये संपूर्ण भक्ति मुक्ति पाई तपस्या न हुए तथापि आसिले तांको बर देले आउ किछि अछि भाई अच्छा निने गोटे लंबा क्वेश्चन टे पचारछंती आपण आज समय हो नाही उत्तर दवा पे नले हम सब काली पे रखिबा कैन यू प्लीज एक्सप्लेन यूनिटिशन ट्रूथ एंड इलसन इन अ डीपर वे आई वांट टू अंडरस्टैंड देम क्लियरली सो आई कैन प्रोवाइड अ बेटर एनालिसिस ड्यूरिंग दिस डेज तो शालो वे कर दवा डीपर तो आपण मत दियंतु कोन करिया आज आलोचना करिया कि काली करिया कि नहीं काली की रखंतु करिया काली आगे ऐसे डीपर वे पचारछंती ना डीपली नहीं डीप गले तो टाइम लागियो भाई कोन करिया मां को आउथर अनुरोध हमर निनिमा को आउथर अनुरोध काली टिके आउथर मने पके देबे क्वेश्चन टा आपर हम काली आलोचना करिबा स्टार्टिंग रु आपण जहा एनालिसिस करिया कथा ज्ञान होई आपण एनालिसिस करे देबे चेष्टा करिया भाई ठाकुर को कृपा जहा मन पड़ला प्राय सब क्वेश्चन सरी जाइए आउ किछि नाही आज पे क्वेश्चन समय भी हो जाइए बर्तमान हमर 22:14 ज्ञान भाईकर अमेरिका रे केतरा समय बर्तमान हमर दिन 12:44 है भाई तो ज्ञान भाई बर्तमान मध्याह्न प्रसाद पे जीवे हम सब हम समस्त रात्र प्रसाद मन पाई साचन के पाइबे सब कहि हम फेरे विश्राम नवा एवं आसंता काली फेर 9टा बेले हम फेर योगदान करी ए स्वाधा साढ़े आगे नवा एवं समस्त अनुरोध एवं निमंत्रण मजा समस्त फिर आसंता काली ठीक समय उपस्थित है आमर ए स्वाधा साढ़े आगे नवा एवं समस्त साहाय्य करेंगे जय गुरु कीर्तन सह आज स्वाधा सह संपन्न करवा जय गुरु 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 जय गुरु।